गुड मॉर्निंग, गुड आफ्टरनून ଆଉ ଗୁଡ୍ ଇଭିନିଂ। ଶୁଭ ସକାଳ, ଶୁଭ ଅପରାହ୍ନ, ଶୁଭ ସନ୍ଧ୍ୟା। ପିଲାମାନେ ତୁମେ ଆମର ସି ପ୍ରୋଗ୍ରାମିଂ ସିରିଜର ପ୍ରଥମ ଏପିସୋଡ ଦେଖିଲ, ଯୋଉଥିରେ ଆମେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ବିଷୟରେ କହିଲୁ। କମ୍ପ୍ୟୁଟର କ'ଣ, ତାର ବେସିକ୍ କ୍ୱାଲିଟିଜ କ'ଣ, କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ଆଉ କମ୍ପ୍ୟୁଟରର ବେସିକ୍ ଲେଆଉଟ୍ କ'ଣ, ମାନେ ଇନପୁଟ ଆଉଟପୁଟ, ପ୍ରୋସେସିଂ ୟୁନିଟ୍, ଏଗୁଡ଼ା ସବୁ ଟିକେ ଟିକେ ଆମେ ପଢିଲୁ। ଆଉ ଏଇଥର ଏପିସୋଡରେ ଆମେ ଆଉ ଟିକେ କମ୍ପ୍ୟୁଟର ବିଷୟରେ ଟିକେ ଡିଟେଲ ଜାଣିବା। ଆଉ ସେଇଥିପାଇଁ ଆମେ ବୁକ୍ସ ରାପିଡ୍ ତରଫରୁ ତୁମକୁ ଆଉ ଥରେ ସ୍ୱାଗତ ଜଣାଉଛୁ। ଚାଲନ୍ତୁ ଦେଖିବା କମ୍ପ୍ୟୁଟରର ମୌଳିକ ଜ୍ଞାନର ପାର୍ଟ 2। ଆଉ ବୁକ୍ସ ରାପିଡ୍ ଗୋଟେ ସଂସ୍ଥା ଯିଏକି ସବୁ ପ୍ରକାର ପାଠ୍ୟକ୍ରମ ଯୋଉଟାକି ସ୍କୁଲରେ ପଢା ହଉଛି ବା ଏମିତି ଲେଟେଷ୍ଟ ଟେକ୍ନୋଲୋଜିକୁ ପିଲାମାନଙ୍କ ମଧ୍ୟକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛି। ତାଙ୍କର ଫେସବୁକ୍ ପେଜ୍, ୟୁଟ୍ୟୁବ୍ ପେଜ୍, ଆଉ ତାଙ୍କର ନିଜର ୱେବସାଇଟ୍ booksrapid.org.in କୁ ଆପଣମାନେ ଯାଇକି ରେଜିଷ୍ଟର କରିପାରିବେ। ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ବେଲ୍ ଆଇକନ୍ ଦବେଇ ଦିଅନ୍ତୁ ତାକି ଆପଣଙ୍କୁ ଭିଡ଼ିଓ ଗୁଡ଼ାକ ଆଗକୁ ଆଗ ମିଳି ଚାଲିବ। ତ ଚାଲ ପିଲାମାନେ ଷ୍ଟାର୍ଟ କରିବା କମ୍ପ୍ୟୁଟର ମୌଳିକ ଜ୍ଞାନ ପାର୍ଟ 2 ର ଏପିସୋଡକୁ। ଆଉ ପାଖରେ ଯଦି ଖାତା ପତ୍ର ଅଛି, ଖାତା ଆଉ ପେନ୍ ଯୋଗାଡ଼ କରିନିଅ, କାହିଁକି ଆଜି ବହୁତ ଜିନିଷ ପଢିବାର ଅଛି, ବହୁତ ନୂଆ ଜିନିଷ ଜାଣିବାର ଅଛି। ତମେ ଚାହିଁଲେ ପଛରେ ବାରମ୍ବାର ଏଇ ଭିଡିଓକୁ ଦେଖିକି ନୋଟ୍ ବି ବନେଇ ପାରିବ, କିନ୍ତୁ ଯଦି ତମେ ଚାହୁଁଛ ପ୍ରାକ୍ଟିସ କରିବା ପାଇଁ ସାଙ୍ଗେ ସାଙ୍ଗରେ, ତାହେଲେ ଗୋଟେ ଖାତା ଗୋଟେ କଲମ ରେଡି କରିକି ରଖ। ତ ଆଜିର ପାଠ୍ୟକ୍ରମରେ ଆମେ ଆଜି ପଢିବା କି ଗୋଟେ କମ୍ପ୍ୟୁଟରର ଲେଆଉଟକୁ ଆଉ ଟିକେ ଡିଟେଲରେ, ଆଉ ତାପରେ ଆମେ ପଢିବା ମେମୋରି, RAM, ROM ଇତ୍ୟାଦି, ତା ଭିତରେ କେମିତି କ'ଣ ସମ୍ପର୍କ କ'ଣ, କୋଉଟା କୋଉ ଭଳିଆ ଜିନିଷ ଟିକେ ଟିକେ ଟଚ୍ କରିବା ଉପର ଆଡୁ, ବଟ୍ ପଢିବା ଆଜି ଆଉ ଟିକେ ଅଧିକ। ଆଜି କମ୍ପ୍ୟୁଟରର ଭିତରର ଜିନିଷ ବା ଆଭ୍ୟନ୍ତରୀଣ ଜିନିଷ ଆମେ ଟିକେ ଅଧିକ ପଢିବା, ଇଣ୍ଟରନାଲ୍ସ ଅଫ କମ୍ପ୍ୟୁଟର। ତାପରେ କମ୍ପ୍ୟୁଟର ଆଜି ଆମେ ଅପରେଟିଂ ସିଷ୍ଟମ ଉପରେ ପଢିବା। ଅପରେଟିଂ ସିଷ୍ଟମ କ'ଣ ଜିନିଷ ସେ ହ୍ୟାଣ୍ଡେଲ କରେ, ଏଇଭଳିଆ ଜିନିଷ ମାନେ ଗୁଡାଏ କିଛି ଆମେ ପଢିବା। ଆଉ ମେନ୍ ଯୋଉ ଜିନିଷ ପଢିବା ସେଟା ହେଲା ସଂଖ୍ୟା ପ୍ରଣାଳୀ ବା ନମ୍ବର ସିଷ୍ଟମ ଉପରେ। କମ୍ପ୍ୟୁଟରରେ କୋଉ ପ୍ରକାର ସଂଖ୍ୟା ଚାଲେ, ସେ ତ ଦଶମିକରେ କମ୍ପ୍ୟୁଟର ଚାଲେ, ତମେ ଶୁଣିଥିବ କମ୍ପ୍ୟୁଟର ସବୁବେଳେ ବାଇନାରୀରେ ଚାଲେ, 0 ଆଉ 1, ଡିଜିଟାଲରେ ଚାଲେ, ରାଇଟ୍? ତ ତାର କ'ଣ ସଂଖ୍ୟା ପ୍ରଣାଳୀ ଅଛି, ଆଉ ସେ ସଂଖ୍ୟା ପ୍ରଣାଳୀକୁ କେମିତି ଗୋଟେରୁ ଆଉ ଗୋଟେକୁ କନଭର୍ସନ କରାଯାଏ ବା ଅଦଳ ବଦଳ କରାଯାଏ ବା ପରିବର୍ତ୍ତନ କରାଯାଏ, ଦଶମିକରୁ ବାଇନାରୀରୁ ଅକ୍ଟାଡେସିମାଲ, ଅକ୍ଟାଡେସିମାଲରୁ ହେକ୍ସାଡେସିମାଲ। ତ ତା ବିଷୟରେ ବି ଆମେ ଆଉ ଟିକେ ପଢିବା। ଆଜି କମ୍ପ୍ୟୁଟର ମୌଳିକ ଲେଆଉଟରେ ଆଉ ଟିକେ ଅଧିକ ଡିଟେଲ୍ସ ବିଷୟରେ ଜାଣିବା। ଆମେ ଅଲରେଡି ଇନପୁଟ କ'ଣ, ଆଉଟପୁଟ କ'ଣ ଅଲରେଡି ଆମେ ଜାଣି ସାରିଛେ। ତ ଆଜି କଥା ହବା ସିପିୟୁ ବିଷୟରେ ଟିକେ ଅଧିକ। ସିପିୟୁରେ କ'ଣ ୟୁନିଟ୍ ଥାଏ? ସିପିୟୁର ଗୋଟେ ମେମୋରି ୟୁନିଟ୍ ଥାଏ, ଗୋଟେ ସେଣ୍ଟ୍ରାଲ ୟୁନିଟ୍ ଥାଏ, ଆଉ ଗୋଟେ ALU ଥାଏ। ତ ସେଣ୍ଟ୍ରାଲ ୟୁନିଟ୍ ତ ତମେ ଜାଣିପାରୁଥିବ, ମେନ୍ ୟୁନିଟ୍, ଆଉ ALU ହଉଛି ଆରିଥମେଟିକ୍ ଆଉ ଲଜିକ୍ ୟୁନିଟ୍। ଆଉ ଏଇ ଆରିଥମେଟିକ୍ ଲଜିକ୍ ୟୁନିଟ୍ ଟାକୁ ଆଉ ଗୋଟେ ଆମ ଓଡ଼ିଆ ଭାବରେ କହିପାରିବେ ତର୍କ ବିଭାଗ ବା ଗଣିତିକ ବା ତର୍କ ବିଭାଗ ବୋଲି ତମେ କହିପାରିବ। ଆଚ୍ଛା, ତ ଚାଲ ଏଇ ଭିତରେ ଆମେ ଦେଖିବା କି ଆଚ୍ଛା ମେମୋରି ଯୋଉ ୟୁନିଟ୍ ଅଛି, ଏଇଟା ଏ ମେମୋରି ୟୁନିଟ୍ଟା କୋଉ କାମ କରେ। এই মেমୋରି ୟୁନିଟ୍ ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ। ଏଟା ହଉଛି କମ୍ପ୍ୟୁଟର ଭିତରର ମେମୋରି, ଯୋଉଟାକୁ ଆମେ ପ୍ରାଇମେରୀ ମେମୋରି କହୁ। ଆଉ ୟା ଅଣ୍ଡରରେ ସେକେଣ୍ଡାରୀ ମେମୋରି ବି ଆସେ, କିନ୍ତୁ ଯେତେବେଳେ ସିପିୟୁ ଭିତରର ମେମୋରିକୁ ଆମେ ପ୍ରାଇମେରୀ ମେମୋରି ବିଷୟରେ କହୁ। ତ ପ୍ରାଇମେରୀ ମେମୋରିର କାମ ହେଲା କି ଇଏ ଯେତେବେଳେ କିଛି କମ୍ପ୍ୟୁଟର ପ୍ରୋସେସିଂ ଚାଲିଛି, ତା ମଝିରେ କିଛି ମଧ୍ୟବର୍ତ୍ତୀ ବା ଫଳ କିଛି ରଖିବାକୁ ଅଛି, ଫଳାଫଳ ଷ୍ଟୋର କରିବାର ଅଛି, କି କିଛି ନିର୍ଦ୍ଦେଶ ଷ୍ଟୋର କରିବାର ଅଛି, କିଛି ତଥ୍ୟ ଷ୍ଟୋର କରିବାର ଅଛି, ସେ ସବୁ ଜିନିଷ ଗୁଡାକ ଏଇ ମେମୋରି ଭିତରେ ସବୁ ଷ୍ଟୋର ହେଇକି ରହେ। ଆଉ ଏହାର ଆକାର, ଗତି ଆଉ ସାମର୍ଥ୍ୟ ଉପରେ ହିଁ ଏମାନଙ୍କର ଅଲଗା ଅଲଗା ଭାଗରେ ବିଭକ୍ତ। ଆଉ ସେଇଟା ଆମେ ଧୀରେ ଧୀରେ ପର ସେକ୍ସନରେ ଜାଣିବା କି କ'ଣ ପ୍ରକାର ଥାନ୍ତି ସେମାନେ ମେମୋରି ୟୁନିଟ୍। ଆଉ
ଏଇ ମେମୋରି ୟୁନିଟ୍ ର ସେକେଣ୍ଡାରୀ ମେମୋରି ୟୁନିଟ୍ ହଉଛି ଦି ପ୍ରକାର। ଏ କଣ କରେ ନା କିଛି ଲଙ୍ଗ ଟର୍ମ ପାଇଁ ଷ୍ଟୋର କରିକି ରଖେ। ତମର ଡେଟା ହଉ କି ଇନଷ୍ଟ୍ରକ୍ସନ ବା ତଥ୍ୟ ହଉ କି ପ୍ରୋସେସିଂ ପାଇଁ ଦରକାର ହଉଥିବା ଜିନିଷ ହଉ ସେଟାକୁ ସେ ଟିକେ ସମୟ ପାଇଁ ରଖିଥାଏ। ଆଉ ଯେତେବେଳେ ୟା ଭିତରେ ସବୁ କିଛି ପ୍ରୋସେସ ହେଇଗଲା, ସେମାନେ ଆଉଟପୁଟ ଡିଭାଇସ ଅନୁସାରେ ଡିଭାଇସରେ ତାକୁ ବାହାରକୁ ଫଳାଫଳକୁ ପ୍ରକାଶ କରନ୍ତି। ଆଉ ଏଇ କଣ୍ଟ୍ରୋଲ ୟୁନିଟ୍ ଯୋଉ ରହିଲା ତାର ଉପରେ ଚାଲ ତ କଥା ହବା। ଏ କଣ୍ଟ୍ରୋଲ ୟୁନିଟ୍ ହଉଛି ବାକି ସବୁ ୟୁନିଟ୍ କୁ କଣ୍ଟ୍ରୋଲ କରିବ। କମ୍ପ୍ୟୁଟରରେ ଯେତେ ପ୍ରକାର ଏକ୍ସଟର୍ନାଲ ଡିଭାଇସ୍ ଲାଗିଛି, ବାହାରର ଡିଭାଇସ୍ ଲାଗିଛି, ଯେତେ ପ୍ରକାର ମେମୋରି ଅଛି, ଇଭେନ୍ ଏଇ ଯୋଉ ମେମୋରିକୁ ମ୍ୟାନେଜ କରିବା, ଏପଟେ ଆରିଥମେଟିକ ଲଜିକ ୟୁନିଟକୁ ମ୍ୟାନେଜ କରିବା, ଏ ସବୁ ଏଇ ସେଣ୍ଟ୍ରାଲ ୟୁନିଟ୍ ହିଁ କଣ୍ଟ୍ରୋଲ କରେ। ଆଉ ଏଇ ସମସ୍ତ ଇଭେନ୍ ଯେତେବେଳେ ଆମେ ଇନପୁଟ ଆଉ ଆଉଟପୁଟକୁ ଇଏ କରୁଛେ, କଣ୍ଟ୍ରୋଲ କରୁଛେ କମ୍ପ୍ୟୁଟର ଦ୍ୱାରା, ମାନେ କୋଉ ପଟ ଜିନିଷ ଆସିବ, କେମିତି ଆସିବ ଇନଫର୍ମେସନ, କେମିତି ଜିନିଷ ଆଉଟପୁଟ ଯିବ, ଏ ସବୁ ଜିନିଷକୁ ବି ସେଣ୍ଟ୍ରାଲ ୟୁନିଟ୍ କଣ୍ଟ୍ରୋଲ କରେ। ଆଚ୍ଛା, ଏବେ ଚାଲ ଦେଖିବା କି ALU କଣ। ଏପର୍ଯ୍ୟନ୍ତ ଯାହା ବୁଝେଇଲି ବୁଝିପାରିଥିବ ତମମାନେ, କରେକ୍ଟ? ଗୁଡ୍। ତ ଚାଲ ଏବେ ଦେଖିବା କି ALU କଣ। ALU ହଉଛି ଆରିଥମେଟିକ ଲଜିକ ୟୁନିଟ୍ ବା ଗାଣିତିକ ୟା ତର୍କ ବିଭାଗ। ଏଇ ବିଭାଗର କାମ କଣ ନା, ଯଦି କିଛି କାଲକୁଲେସନ କରିବାର ଅଛି, କିଛି ଲଜିକ ର ରିଲେଟେଡ କାମ କରିବାର ଅଛି, ମାନେ ଲଜିକ ମାନେ ଇଫ୍ ଏଲ୍ସ କି ଏଇଟା ଯଦି ଏହା ହେଇଛି ତାହେଲେ ଏଇ ଇନଷ୍ଟ୍ରକ୍ସନ ଟା କରାଯାଉ, ଏଇ କାମଟା ଯଦି ଏଇଟା ନ ହେଇଛି ତାହେଲେ ଏଇଟା କରାଯାଉ। ଜିନିଷ ଆମେ ବିଭିନ୍ନ ପ୍ରକାର ଲଜିକ ଲଗେଇକି ପ୍ରୋସେସିଂ କରୁ ଆମର ଦୈନନ୍ଦିନ ଜୀବନର କାର୍ଯ୍ୟକଳାପ, ALU ବି ସେଇଭଳିଆ କାମ କରେ। ଏବେ ବୁଝିପାରିଲ ପିଲାମାନେ ଏଇ ତିନିଟା ୟୁନିଟ ର ଟିକେ ଡିଟେଲ, କିଏ କୋଉ କାମ କରେ, କଣ ନ କାମ କରେ? ଗୁଡ୍। ଏବେ ଚାଲୁ ଯିବା ନେକ୍ସଟ ସେକ୍ସନ କୁ। ନେକ୍ସଟ ସେକ୍ସନରେ ଆମେ ଟିକେ ପଢିବା ମେମୋରି ବିଷୟରେ। ଆଚ୍ଛା, ମେମୋରି ଆମର କେତେ ପ୍ରକାରର ନା, ମେମୋରି ଆମେ ଆଗରୁ ପଢିଥିଲେ ଦି ପ୍ରକାର, ଗୋଟେ ହେଲା ପ୍ରାଇମେରୀ ମେମୋରି, ଗୋଟେ ହେଲା ସେକେଣ୍ଡାରୀ ମେମୋରି। କିନ୍ତୁ ଏବେ ପଢିବା କି ଯେ ଆଉ ଗୋଟେ ପ୍ରକାର ମେମୋରି ଥାଏ, ସେଟାକୁ ଆମେ କହୁ କ୍ୟାଶ ମେମୋରି। କ୍ୟାଶ ମେମୋରି ହଉଛି ମେମୋରି ଯୋଉଟା କି ଆମର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯୋଉଟା ପୂର୍ବରୁ ପଢିଲେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଭିତରେ ଥାଏ। ଏଟା ବହୁତ ହାଇ ସ୍ପିଡ ମେମୋରି। ଆଉ ଏଇଟା ଯେତେ ତମର ମଧ୍ୟବର୍ତ୍ତୀ ସୂଚନା ଯେତେ ଥାଉ ବା ଫଳାଫଳ ଥାଉ, ସେଗୁଡାକୁ ସବୁ ଷ୍ଟୋର କରେ ସିଏ। ଇଣ୍ଟରମିଡିଏଟରୀ ଇନଷ୍ଟ୍ରକ୍ସନ ଷ୍ଟୋର କରେ। ଆଉ ପ୍ରାଇମେରୀ ମେମୋରିଟା କଣ? ପ୍ରାଇମେରୀ ମେମୋରିଟା ହେଲା ତମର ଏଇ ଯୋଉ ଦିଟା ଦେଖୁଛ ନା, ରାମ। ତ ସେଇ ଦିଟାକୁ ଆମେ କହୁ ରାମ ଆଉ ରମ, ରାଇଟ? ତ ପ୍ରାଇମେରୀ ମେମୋରି ହଉଛି ଯୋଉଟା କି ସେଇ ସିପିୟୁ ତମର सर्किट बोर्ड ଭିତରେ ବା କମ୍ପ୍ୟୁଟର ମଦରବୋର୍ଡ ଭିତରେ ହିଁ ଥାଏ। ଆଉ ଏଇଟା ବି ୟୁ ନୋ ଯୋଉ ମେନ୍ ମେମୋରି ସାଙ୍ଗରେ ଯାଏ। କାରଣ ହେଲା କି ୟାକୁ ଯେତେ ପର୍ଯ୍ୟନ୍ତ ପାୱାର ଅନ୍ ଅଛି, ଏ ମେମୋରି ଡେଟା ଥାଏ। ଯଦି ପାୱାର ଅନ୍ ଅଫ୍ ହେଇଗଲା, ଏଇ ମେମୋରିରୁ ଡେଟା ପଳାଏ। ଏଇଟା ଆମେ ଆଗରୁ ପଢିଥିଲେ, ରାଇଟ? ମନେ ଥିବ ତମ ମାନଙ୍କର। ଆଚ୍ଛା, ଏବେ ସେଇ ପ୍ରାଇମେରୀ ମେମୋରିର ଯୋଉ ରାମ ଟାକୁ ଆମେ କହୁ ରାଣ୍ଡମ ଆକ୍ସେସ ମେମୋରି। ରମ୍ ଟା କଣ ନା, ରିଡ୍ ଓନଲି ମେମୋରି। ରାମ ଟାରେ କଣ ହୁଏ ନା, ରାମ ରେ ଆମେ ଦେଖୁ କି ଆଚ୍ଛା ତାହେଲେ ଠିକ ଅଛି, ଆମର ଫାଷ୍ଟର ଇନପୁଟ ଆଉଟପୁଟ ଦରକାର, ଆମର ଫାଷ୍ଟର ମଧ୍ୟବର୍ତ୍ତୀ ଫଳାଫଳକୁ ଷ୍ଟୋର କରିବା ଦରକାର, ଇନଷ୍ଟ୍ରକ୍ସନ ଷ୍ଟୋର କରିବା ଦରକାର। ଯେତେବେଳେ କ୍ୟାଲକୁଲେସନ କି ପ୍ରୋସେସିଂ ହଉଛି, ସେତେବେଳେ ସେ ଜିନିଷ ଗୁଡାକ ଇମିଡିଏଟଲି ପ୍ରୋସେସରକୁ ଯୋଗେଇ ଦେବା ଦରକାର। ତମକୁ ବହୁତ ହାଇ ସ୍ପିଡ ମେମୋରି ଦରକାର, ସେଟା ହଉଛି ଆମର ରାମ କି ରମ୍। କିନ୍ତୁ ଯେତେବେଳେ ଆମେ ଟିକେ ଲଙ୍ଗ ଟର୍ମ ଡେଟା ଦରକାର, ସେତେବେଳେ ଆମେ ଆସିକି କୋଉଠି ରଖିବା ନା, ସେକେଣ୍ଡାରୀ ମେମୋରି ରଖିବା, ଯୋଉଟା ଗୋଟେ ହାର୍ଡ ଡିସ୍କ ଆଉ ସିଡି ଡ୍ରାଇଭ ଭିତରେ। ଯୋଉଥିରେ କଣ, ତମେ ଯଦି କମ୍ପ୍ୟୁଟର ଅଫ୍ ବି ହେଲା, ଡେଟା ତା ଭିତରେ ରହିଲା, ଯେତେ ପର୍ଯ୍ୟନ୍ତ ତମେ ତାକୁ ଡିଲିଟ କରିନ କି ତାକୁ ଇରେଜ କରିନ, ରାଇଟ? ସୋ ଏବେ ଚାଲ ଦେଖିବା କି ରାମ ଆଉ ରମ୍ ଭିତରେ ଡିଫରେନ୍ସ କଣ। ଯେମିତି ମୁଁ କହିଲି, ରାମ ରମ୍ ଦିଟାକ ହାଇ ସ୍ପିଡ, ଆଉ ଦିଟାକ ସିପିୟୁ ଭିତରେ ଥାଏ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଭିତରେ। ତ ଆମେ ଡିଫରେନ୍ସ କଣ, ଆଉ ଏଟାକୁ ଆମେ କାହିଁକି ରିଡ୍ ଓନଲି ମେମୋରି କହୁ? ରାମ ହଉଛି ଗୋଟେ ରିଡ୍ ରାଇଟ୍ ମେମୋରି। ସେଟା ହାଇ ସ୍ପିଡ ସିପିୟୁ ଭିତରେ ଥାଏ, ପ୍ଲସ୍ ଇଟ୍ସ ଆ ରିଡ୍ ରାଇଟ୍ ମେମୋରି, ରାଇଟ୍? ରିଡ୍ ରାଇଟ୍ ମାନେ ତମେ ସେଥିରେ ଲେଖିପାରିବ, ତମେ ସେଥିରେ କିଛି ଜିନିଷ ଷ୍ଟୋର କରିପାରିବ, ତାକୁ ଡିଲିଟ କରିପାରିବ, ତାକୁ ଏଡିଟ କରିପାରିବ, ସବୁ କରିପାରିବ। କିନ୍ତୁ ରମ୍ ହଉଛି
ସେଥିରେ ଥରେ ଗୋଟେ ଡେଟା ଷ୍ଟୋର ହେଇଗଲେ ସେଟା परमानेंटली रही जाए ता भितरे इवन करंट नथिले भी से डेटा ता भितरे रही जाई परिबो तुम सेटाको पढ़ी परिबो किंतु बिना करंट सेटा पढ़ी परिबोनी किंतु सेटा तुम पढ़ी परिबो किंतु सेते तुम किछ लेखिकी रखी परिबोनी और रोम रे को जिंस थाए ना रोम होची हमरो बायोस रो डेटा उडा थाए ता भितरे बा हमरो जोथरे गोटे कंप्यूटर को बेसिक जोटा हमर चलेबा दरकार से डेटा उडा सब रोम रे थाए माने फॉर एग्जांपल तुम कंप्यूटर स्विच ऑन कलो प्रथमे को यूनिट कंट्रोल को जीवो कंट्रोल के करिवो से ता पाखरे कोन कंट्रोल करे अछि से जानिबो केमति कोन डिवाइस अछि कोन नाही तो ये सब जिंस रोम रे स्टोर हेता आ से रोम टा अगेन ए सीपीयू भीतर था तमे भीतर देखि पछो कळा कळा सब स्ट्राइप्स अछि केतटा 4 गुणा बॉक्स एगुडा को किछि न एगुडा होछि सेही मेमोरी यूनिट तारे भितरे लक्ष लक्ष मेमोरी यूनिट अछन मेमोरी यूनिट कोड हम लास्ट रो कथा हेतले पूर्व एपिसोड रे ताको हमें बीट को राइट गोटे बीट माने भाबो कि गोटे स्विच जोटा केवल ऑन हेतिबो ना ऑफ हेतिबो आ ऑन हेतले 1 हे गला ऑफ हेले सेटा 0 हे गला तो एई भलिया लक्ष लक्ष स्विच एई छोटिया छोटिया जो तुम बाक्स गुडा को देखुछ कला कलर से बाक्स भीतर सब अछि लक्ष लक्ष माने से केते छोटो मेमोरी यूनिट रखचंदी ସେମାନେ ତେଣୁ କମ୍ପ୍ୟୁଟରକୁ ପଚରା ହବ ଆଚ୍ଛା ମତେ ଏଇ ଡେଟା ଦରକାର ସେ ତାର ବିଟା ଭିତରେ ବାଇଟ ହିସାବରେ ବାହାର କରିକି ତମକୁ ଦେଇଦବ ଦେଖିବା ଏତିକି ବୁଝିପାରିଲେ ଗୁଡ୍ ତାହେଲେ ଆମେ ଦେଖିବା କି ଯୋଉ ମେମୋରି ଆଉ ସେମାନଙ୍କର ବର୍ଣ୍ଣନା କଣ ମାନେ ଡେସ୍କ୍ରିପସନ କଣ ଥାଏ ମେମୋରିଟାକୁ କେତେ ଭାଗରେ ବିଭକ୍ତ କରାଯାଏ କଣ ପ୍ରତି ବିଭକ୍ତର ସଂଖ୍ୟା କେତେ ସେଟା କଣ କଣ ହୁଏ ନା ପ୍ରଥମ ବିଭକ୍ତ ହେଲା ବିଟ୍ ଏ ଯୋଉ ବିଟ୍ ଟା ଅଛି ଏଟା ହଉଛି ସବୁଠୁ ଛୋଟ ୟୁନିଟ୍ ମାନେ ଗୋଟିଏ ସୁଇଚ ଅନ୍ ଅଫ୍ ତାପରେ ମୁଁ ଆଉ ଟିକେ ଭଲସେ ବୁଝେଇବି ଟିକେ ପରେ ଆଗ ମୁଁ ଡେଫିନେସନ ଗୁଡା କହିଦଉଛି ସେକେଣ୍ଡ ହେଲା ନିବଲ ନିବଲ ହଉଛି କି ଯୋଉଟାରେ ଚାରିଟା ସୁଇଚ ଅଛି ଏକା ସାଙ୍ଗରେ ଚାରିଟା ବିଟ୍ ଅଛି ଏଟା ହଉଛି ଗୋଟେ ନିବଲ ଓକେ थर्ड ହେଲା ବାଇଟ୍ ବାଇଟ୍ କଣ ନା ବାଇଟ୍ ହେଲା ଆମର 8ଟା ବିଟ୍ ବା 8ଟା ସୁଇଚ ର ଭ୍ୟାଲ୍ୟୁ ହଉଛି ଗୋଟେ ବାଇଟ୍ ତ ୱାର୍ଡ ହେଲା କଣ ନା ୱାର୍ଡ ହଉଛି ଗୋଟେ ଭେରିଏବଲ ନମ୍बर ଯୋଉଟା କି ଗୋଟେ ବାଇଟ୍ ବି ହେଇପାରେ ଯୋଉଟା କି 8ଟା ବିଟ୍ বা 8ଟା ବିଟ୍ বা ସିଏ 12 ବାଇଟ୍ ପର୍ଯ୍ୟନ୍ତ ବି ହେଇପାରେ ଯୋଉଟାକୁ ଆମେ 96ଟା ବିଟ୍ ବୋଲି କହୁ ओके अच्छा निबल कोठी यूज हुए निबल यूज हुए जो कंप्यूटर भितर तक तुम प्रोसेसिंग करूछ तुमको पूरा गोटे 8 टा बीट दरकार नहीं तुमको अल्प डेटा रे काम हो जिवो तो तुम 8टा बीट काहे की यूज करिवो धरो तमरो 4टा घर अछि 4टा लाइट अछि तो 4टा स्विच यूज करिवो तुम 8टा स्विच काहे यूज करिवो करेक्ट तो सेही सब जगह ऑर्डर निबल यूज हुए ଯେତେବେଳେ ତୁମକୁ 8ଟା ସୁଇଚ୍ ଦରକାର ତୁମେ ସେତେବେଳେ ବାଇଟ୍ ୟୁଜ କରିବ ଆଉ ଯେତେବେଳେ ତମ ପାଖେ ବହୁତ ଗୁଡାକ ସୁଇଚ୍ ଅନ୍ କରିବାର ଅଛି ଧର ୟୁ ନୋ ତମର ମେନ୍ ରୋଡ ର ଧର ତମେ ଏକ୍ସାମ୍ପଲ ଯେତେ ସବୁ ଷ୍ଟ୍ରିଟ୍ ଲାଇଟ୍ ଅଛି ଲୋକମାନେ କଣ ଗୋଟିଏ ଷ୍ଟ୍ରିଟ୍ ଲାଇଟ୍ ଯାଇକି ଅନ୍ କରନ୍ତି କିନ୍ତୁ ଗୋଟେ ସେଣ୍ଟ୍ରାଲ ୟୁନିଟ ରେ ଅନ୍ କରିଦେଲେ ଏକାଥରେ 2-3ଟା ରୋଡ ର ଲାଇଟ୍ ଅନ୍ ହେଇଗଲା କରେକ୍ଟ ତ ସେମିତି ହଉଛି ୱାର୍ଡ ଡିସାଇଡ୍ କରେ କି ଆଚ୍ଛା ମିନିମମ୍ ୟୁନିଟ ର କେତେ ରୁ ମ୍ୟାକ୍ସିମମ୍ କେତେଟା ମୁଁ ସମ୍ଭାଳି ପାରିବି ତାକି ତମେ ଏକାଥରେ ସେତେଟା ଅପରେସନ କରିପାରିବ ଆଉ ବେସିକାଲି ଯେତେବେଳେ ଆମେ डेटा स्टोर करू बिट स्टोर कले धर हमको प्रति बिट गोटे थर डेटा स्टोर करने पे मेमोरी रे हमको लेट्स से गोटे सेकंड दरकार गोटे सेकंड दरकार नहीं बहुत कम दरकार माइक्रो सेकंड्स रे ही जाए काम मु कहूँ धर गोटे माइक्रो सेकंड दरकार तो मत धर 96टा बा 100टा कि 1000टा करियर अछि तो मु केमती करबी मत सेतिटा से माइक्रो सेकंड दरकार हो करेक्ट किंतु यदि मु वर्ड हिसाब रे स्टोर करबी मतलब सेविंग करा टाइम समान तो मु एकाथरे 96टा वर्ड को एका संगे स्टोर कर पारी तो मु केते स्पीड बढ़ी गला स्पीड संगे संगे 96 टाइम से बढ़ी गला राइट तो सेही लागि जागा रे देखि कि को जागा रे कोन यूज हुए ए जिंसोडा को सब करा जाए अच्छा चलो बे देखिबा कि मु तो लास्ट रो कहतली किलोबाइट माने 1000 मेगा माने 10 टू द पावर 6 ए भलिया राइट किंतु आजि चले पढिबा लिटिल डिटेल एक्चुअली किलोबाइट कहे गले 1024 बाइट को आ जाए सेटा 1000 बाइट हुएनी काना 1000 रो राउंड फिगर केवल दशमिक रे बनि परिबो बाइनरी रे बनि परिबोनी काहे कि बनि परिबोनी आमे बाइनरी पढिबा त माने से को जानि परिबो 10 प्रथम नंबर जोटा बाइनरी सिस्टम रो 1000 रु अधिक सेटा ला 1024 ता पूर्व नंबर सब 900 रेंज रो तो ता मझिरो गोटे थरा
ଏଠିକି ଜମ୍ପ ହୁଏ। ସିମିଲାରଲି ତମର ପ୍ରଥମ ନମ୍ବର ଯୋଉଟା କିଲୋବାଇଟ୍ ବୋଲି ଆମେ କହୁଛୁ, ତାକୁ 1024 କହୁଛୁ, ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ନମ୍ବର ବୋଲି ଧରି ଦିଆ ହେଇଛି। ତ ଏଇ ଷ୍ଟାଣ୍ଡାର୍ଡ ନମ୍ବରଟା ଆମେ ସବୁ ଜାଗାରେ ତାପରେ ୟୁଜ କରିବା। ଯୋଉ ଜାଗାରେ ଆମକୁ 10⁻³ ୟୁଜ କରିବାର ଅଛି ସେଇ ଜାଗାରେ ଆମେ 1024 ୟୁଜ କରିବା। ହେଲେ କି ଯେତେବେଳେ ଗୋଟେ ମେଗାବାଇଟ୍ ହଉଛି ସେଟା ହଉଛି କଣ, ଗୋଟେ କିଲୋବାଇଟ୍ ର 10⁻³ ଟାଇମ୍ସ, ରାଇଟ୍? ତ ଆମର ସେଥିରେ ଆମେ କଣ କରିବା ନା 1024 ଟାଇମ୍ସ କରିବା, 1000 ଟାଇମ୍ସ ନୁହଁ। ଏମିତି ଗିଗାବାଇଟ୍ ହଉଛି ଏଗେନ୍ 8,000 ଗୁଣ ଗୋଟେ ଅଧିକ, ତେଣୁ 1024 ଟାଇମ୍ସ ଅଧିକ। ଯଦି ଆମେ ହିସାବ କରିବା କି ଆଚ୍ଛା ଗୋଟେ ଗିଗାବାଇଟ୍ ରେ କେତେଟା ବାଇଟ୍ ଅଛି, ତାହେଲେ କେତେ ଆସିବ ପିଲାମାନେ? କରେକ୍ଟ, 1024 ଗୁଣନ 1024 ଗୁଣନ 1024, ଯେତିକି ହବ ସେତିକି ବାଇଟ୍ସ ଗୋଟେରେ ରହୁଛି। ତାମାନେ ଗୋଟେ ବାଇଟ୍ ରେ ଯଦି ଆମେ ଗୋଟେ ଲେଟର ଲେଖିଲେ ତାହେଲେ ଗୋଟେ ଜିବି ରେ ଆମେ କେତେ ଲେଟର ଲେଖିପାରିବା, ତମେ ହିସାବ କରିକି ଜାଣିପାରିବ। ଠିକ ଅଛି, ଗୁଡ୍। ଚାଲ ଆମେ ଏବେ ନେକ୍ସଟ ସେକ୍ସନ କୁ ଯିବା। ଆଚ୍ଛା, ଏବେ ଆମେ କଣ କରିବା ନା କମ୍ପ୍ୟୁଟରର ଭିତର ଜିନିଷ ଟିକେ ଦେଖିବା। ଦେଖୁଛ କମ୍ପ୍ୟୁଟରର ଭିତର ଜିନିଷ ଏ ଫଟୋ ଗୁଡାରେ କେତେ କମ୍ପ୍ଲିକେଟେଡ ଦେଖାଯାଉଛି। ଆକ୍ଚୁଆଲି କମ୍ପ୍ୟୁଟରର ଭିତର ଜିନିଷ ବହୁତ କମ୍ପ୍ଲିକେଟେଡ। ବାହାରୁ ସିନା ଆମକୁ ବହୁତ ଇଜି ହେଇକି ଦେଖାଯାଉଛି, ଛୋଟ ଦେଖାଯାଉଛି ଗୋଟେ ବକ୍ସ, ତା ଭିତରେ ବହୁତ କିଛି ହୁଏ। ଆଉ ତା ଭିତରର ସବୁ ଜିନିଷ ପଢିବା ପାଇଁ ଗୋଟେ ଲୋକକୁ ବହୁତ ଦିନ ଲାଗେ, ବର୍ଷ ବର୍ଷ ଲାଗିଯିବ, ରାଇଟ୍? କିନ୍ତୁ ଆମେ ତ ଭିତରେ ଏତେ ପଢିବାର ଏବେ ନାହିଁ। ଆମେ ଆମର ସି ପ୍ରୋଗ୍ରାମିଂ ରେ ଯେତିକି ଦରକାର ହବ ବା ଗୋଟେ ବେସିକ କମ୍ପ୍ୟୁଟର ନଲେଜ ପାଇଁ ଯେତିକି ଦରକାର ହବ ସେତିକି ପଢିବା। ଆଚ୍ଛା, ତ ମଦର ବୋର୍ଡ ମାନେ ହଉଛି ତମର ମେନ୍ ବୋର୍ଡ, ଯାହା ଉପରେ ତମର ସବୁ ପ୍ରକାର ଜିନିଷ ଅଛି, ଯୋଉଟା କମ୍ପ୍ୟୁଟରର ମେନ୍ ମାନେ କଣ କହିବି, ହେଡକ୍ୱାର୍ଟର, ସବୁ ଡିପାର୍ଟମେଣ୍ଟ ତା ଦେହରେ ଅଛି, ରାଇଟ୍? ତ ଚାଲ, ଏଇ ଯୋଉ ଛୋଟିଆ ବକ୍ସଟା ସେଣ୍ଟରରେ ଦେଖୁଛ, ଏଇଟା ହଉଛି ତମର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା ପ୍ରୋସେସର ଯୋଉଟାକୁ ଆମେ କହୁ, ରାଇଟ୍? ଆଚ୍ଛା, ଏଇ ଯୋଉ ଲାଇନ ଗୁଡାକ ଦେଖୁଛ ଆଉ ଏଇ ଯୋଉ ଲାଇନ ଗୁଡାକ ଦେଖୁଛ, ଏଗୁଡାକ ଆଉ କିଛି ନୁହଁ, ଏଗୁଡା ହଉଛି ଆମର ମେମୋରି ପାଇଁ ୟୁଜ ହୁଏ, ମାନେ ରାମ୍ ପାଇଁ। ଆମେ କିଛିଟା ରାମ୍ ଲଗେଇ ପାରିବା, ରମ୍ ଲଗେଇ ପାରିବା, ଏସବୁ ଏଇ ଜାଗାରେ ଲାଗେ, ରାଇଟ୍? ଏଇ ଯୋଉ ଛୋଟ ଛୋଟ ଦେଖୁଛ, ଏଗୁଡାକ ହଉଛି ଆମର ହାର୍ଡ ଡିସ୍କ ପାଇଁ, ଆଉ ଏଗୁଡା ହଉଛି ସବୁ ଡେଟା ବସ୍, ରାଇଟ୍? ଡେଟା ବସ୍ କଣ ମୁଁ ସେଟା ତୁମକୁ କହିବି, ବଟ୍ ଏବେ ଜାଣିଥାଅ କି ଡେଟା ବସ୍ ହଉଛି କି ଗୋଟେ କମ୍ପ୍ୟୁଟର ଭିତରର ମଦରବୋର୍ଡ ବା ଡିଭାଇସ୍ ମାନଙ୍କ ମଝିରେ ଠୁ ନେଇକି ସିପିୟୁ ପର୍ଯ୍ୟନ୍ତ ଯେ ଡେଟା ଟ୍ରାନ୍ସଫର କରେ। ତମେ ଗୋଟେ ବାହାରେ ସିଡି ଡ୍ରାଇଭ୍ ଲଗେଇଲ, ସିଡି ଡ୍ରାଇଭ୍ ଭିତରୁ ତ ଖାଲି ପାୱାର ଦେଲେ ହବନି, ତା ଭିତରୁ ଡେଟା ପଢିକି ସେ ଡେଟାଟା ପୁଣି କମ୍ପ୍ୟୁଟର ଭିତରକୁ ଆସିବ, ରାଇଟ୍? ସେଟା କୋଉ ବାଟେ ଆସେ? ସେଟା ଏଇ ଡେଟା ବସ୍ ଥ୍ରୁରେ ଆସେ। ଓକେ, ତ ସେଟା ବିଷୟରେ ମୁଁ କହିବି କେମିତି ଡେଟା ବସ୍ ର ସାଇଜ ଡିସାଇଡ କରେ କି ଯେ ଆମେ କେତେ ପର୍ଯ୍ୟନ୍ତ ମେମୋରି ମ୍ୟାପ୍ କରିପାରିବା। ଓକେ, ସିମିଲାରଲି ଆମେ ଦେଖୁଛେ କଣ ନା ଗୋଟେ କମ୍ପ୍ୟୁଟର ଭିତରେ ଆମେ କଣ କଣ ଜିନିଷ ଲଗାଉଛେ। ଆମେ ଗୋଟେ ଭିଡିଓ କାର୍ଡ ଦେଖୁଛେ, ତାକି ଆମର ମନିଟର ଲାଗିପାରିବ, ଡିସପ୍ଲେ ଲାଗିପାରିବ, ରାଇଟ୍? ଆମେ ଗୋଟେ ହାର୍ଡ ଡିସ୍କ ଲଗାଉଛେ, ଆମେ ଗୋଟେ ସାଉଣ୍ଡ କାର୍ଡ ଲଗାଉଛେ, ଯେଉଁଥିରେ ଭଏସ ବାହାରିବ, ସାଉଣ୍ଡ ଶୁଣା ହବ। ଆମେ ଗୋଟେ ନେଟୱାର୍କ କାର୍ଡ ଲଗାଉଛେ, ଯାହା ଥ୍ରୁରେ ଆମେ ଇଣ୍ଟରନେଟ ଆକ୍ସେସ କରିପାରିବା ବା କମ୍ପ୍ୟୁଟରଟାକୁ ଗୋଟେ ନେଟୱାର୍କରେ ପସେଇ ପାରିବା। ଯୋଉ ସାଇଡରେ ଦେଖୁଛ ଗୋଟେ ସବୁ ନେଟୱାର୍କ କାର୍ଡ, ବୁଝିଲ? ଆଉ ତାପରେ ଆମେ ଗୋଟେ ରାମ୍ ଅଛି, ଡେଟା ବସ୍ ଅଛି, ଏଗୁଡା ସବୁ ରହିଲା। ଆଚ୍ଛା, ମଦରବୋର୍ଡ କିଏ ବନାନ୍ତି? ମଦରବୋର୍ଡ ଆଜିକା ଡେଟରେ ବହୁତ ଗୁଡା କମ୍ପାନୀ ବନେଇଲେଣି। ଆଗରୁ କେବଳ କିଛିଟା କମ୍ପାନୀ ବନଉଥିଲେ, ଯେମିତି ଇଣ୍ଟେଲ, ଆସସ୍, ଗିଗାବାଇଟ୍, ଏମାନେ ସବୁ ବନଉଥିଲେ, ରାଇଟ୍? ତ ମୁଁ ଯେମିତି ବୁଝଉଥିଲି ତୁମ ମାନଙ୍କୁ, ଏଇଟା ଭାବ କି ତୁମର କମ୍ପ୍ୟୁଟରର ମଦରବୋର୍ଡ ଭିତରେ ଥିବା ଜିନିଷ, ଏଇଟା ହଉଛି ଗୋଟେ ପାୱାର ୟୁନିଟ୍। ଏଇଟା କଣ ପାୱାର ୟୁନିଟ୍? ଏଇଟା ଗୋଟେ ସର୍କିଟ, ଯାହା ମାନେ ତାର ବା ଗୋଟେ ବ୍ଲକ, ଯାହା ଭିତରେ କମ୍ପ୍ୟୁଟରର ଅଲଗା ଅଲଗା ସିଷ୍ଟମକୁ ଯିବା ପାଇଁ ଯେତେ ପ୍ରକାର ପାୱାର ଥାଏ, ସବୁ ଗୁଡାକ ଅଲଗା ଅଲଗା ଭୋଲ୍ଟ ହେଇକି ଅଲଗା ଅଲଗା ପିନରେ ଆସେ। ଏଇଟା ହଉଛି ଡେଟା ପିନ୍। ଦେଖିବା ପାଇଁ ଗୋଟେ ରିବନ ଭଳିଆ, ବାସ୍ ପତଲା ରିବନ, କିନ୍ତୁ ତାକୁ ଯଦି ପାଖରୁ ଦେଖିବ ତମେ ଦେଖିପାରିବ ଯେ ସେଥିରେ ବହୁତ ଗୁଡାକ ଲମ୍ବା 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 ଲାଇନ ଲାଗିଛି। ଆଉ ଏଇଟା ଆରାଉଣ୍ଡ 17ଟା ଲାଇନ ଥାଏ ଟିପିକାଲି ପୁରୁଣା କମ୍ପାନୀ ଡେଟା ଇଏରେ, ମାନେ କମ୍ପ୍ୟୁଟରରେ। ତ ସେମାନେ ଡିସାଇଡ କରନ୍ତି କି ଆଚ୍ଛା ଏଇ ଯୋଉ 16ଟା ଲାଇନ ଅଛି, 16ଟା ତାର ଅଛି, ସିଏ ଡିସାଇଡ କରିବ କି ଆଚ୍ଛା ମୁଁ ମ୍ୟାକ୍ସିମମ୍ କେତେଟା ଡେଟାକୁ ଆଣିକି ଏଠି
कंप्यूटर प्रोसेसर पाखे पहुंची पारिबी तुमको जेते अधिक दरकार तुमरो डेटा पिन सेते बड़ हवा दरकार राइट बास एटा होचे आ गोटे प्रकार पावर पॉइंट टिपिकली यूज हुए तुमरो हार्ड डिस्क मनक पई एटा तो सीडी ड्राइव गला सीडी ड्राइव भी ताधरे रहे अच्छा एठु देखछो प्लान गोटे फैन भला जिंसटा अछि एक्चुअली एटा गोटे फैन ଯେତେବେଳେ ଆମର ଏଇ ସେଣ୍ଟ୍ରାଲ ୟୁନିଟ ଯେତେବେଳେ ଆମର ଇଏ ଥାଏ ପ୍ରୋସେସର ଲାଗିଥାଏ ପ୍ରୋସେସର ଗୋଟେ ସମୟରେ ଏତେ କାମ କରେ ଯେ ସେ ବହୁତ ଇଏ ହେଇଯାଏ ମାନେ ତାକୁ କଣ କହନ୍ତି ଆମେ ବହୁତ ଗରମ ହେଇଯାଏ ତ ତାର ଗରମକୁ ସେଠୁ ବାହାର କରିବା ପାଇଁ ତା ଉପରେ କିଛିଟା ମେଟାଲ ପ୍ଲେଟ୍ସ ଲାଗିଥାଏ ଆଉ ସେ ମେଟାଲ ପ୍ଲେଟ୍ ଗୁଡାକ ଗରମ ହେଲେ ତାକୁ ଥଣ୍ଡା କରିବା ପାଇଁ ତା ଉପରେ ଫ୍ୟାନ ଲାଗିଥାଏ ଏ ଫ୍ୟାନ ଏତେ ସ୍ପିଡରେ ବୁଲିକି ତା ଭିତରରୁ ତିଆରି ହେଉଥିବା ସବୁତକ ଗରମକୁ ବାହାରକୁ ବାହାର କରିଦେଇଥାଏ ବୁଝିପାରୁଛ ଆଉ ଦେଖିଥିବ ତମେ ପୁରୁଣା କାଳରେ ଆଗରୁ କମ୍ପ୍ୟୁଟର ପାଇଁ ଏସି ରୁମ ବନା ହଉଥିଲା ଥଣ୍ଡାରେ ରଖା ହଉଥିଲା ତାର ମେନ୍ କାରଣ ଥିଲା ଏଇଆ କି ସେ ଜଲ୍ଦି କମ୍ପ୍ୟୁଟର ପ୍ରୋସେସକୁ ଥଣ୍ଡା କରିପାରିବ ଆଉ ଏଇ ଯୋଉ ପିସ୍ ଟା ଦେଖୁଛ ପିଲାମାନେ ଗୋଟେ ଡିସ୍କ ଅଛି ଏଟା ଗୋଟେ ରେକର୍ଡ ପ୍ଲେୟର ଭଳିଆ ଏଠି ଗୋଟେ ପ୍ଲେ ହେଡ୍ ଅଛି ରାଇଟ୍ ଏଇଟା କିଛି ନୁହଁ ଏଟା ହଉଛି ଗୋଟେ ହାର୍ଡ ଡିସ୍କ ର ଭିତରର ଚିତ୍ର ହାର୍ଡ ଡିସ୍କ ଟାକୁ ତୁମ ବାହାର ଗୋଟେ ରେକ୍ଟାଙ୍ଗୁଲାର ବକ୍ସ ଭଳିଆ ଦେଖୁଥିବ ରାଇଟ୍ ଆଉ ପୂର୍ବ ସ୍କ୍ରିନରେ ଦେଖେଇଥିଲେ ଏଇଠି ପୂର୍ବ ସ୍କ୍ରିନରେ ଦେଖା ହେଇଥିଲା ନା ହାର୍ଡ ଡିସ୍କ ଦେଖ ଏଠି এই হার্ড ডিস্কটা কেন দেখা হচ্ছে ଗୋଟେ ରେକ୍ଟାଙ୍ଗୁଲାର ବକ୍ସ ରାଇଟ୍ କିନ୍ତୁ ଏଇ ରେକ୍ଟାଙ୍ଗୁଲାର ବକ୍ସ ଭିତରେ ତମର ଏଇଭଳିଆ ଗୋଟେ ୟୁନିଟ ଥାଏ ତା ଭିତରେ ବହୁତ ଗୁଡାକ ଡିସ୍କ ଥାନ୍ତି ଆଉ ହେଡ୍ ଥାଏ ସେ ହେଡ୍ କଣ କରେ ନା ଉପର ତଳ ହେଇକି ସେତିକି ସ୍ପିଡ ହାର୍ଡ ଡିସ୍କ ବୁଲିବା ଭିତରେ ସେ ଡେଟା ଗୁଡାକ ପଢେ ତାହେଲେ ସେ ଜାଣିପାରିବ କି କୋଉ ଜାଗାରେ କଣ ଜିନିଷ ରଖା ହେଇଛି ତାକୁ ସେ ପଢିବା ପାଇଁ ଏଟା ସବୁ ୟୁଜ ହୁଏ ଆଉ ଭାବ କି ହାର୍ଡ ଡିସ୍କ କେତେ ସ୍ପିଡରେ ବୁଲୁଥିବ ଜାଣିଛ ତମମାନେ गेस करो ଏଠି ଗୋଟେ ଟାସ୍କ ଦିଆହେଲା ତମେ ଦେଖ ଓକେ ଗୁଡ୍ ଏଟାକୁ ଆରପିଏମ ତମେ ଯଦି କେତେବେଳେ ଖୋଜିବ ଇଣ୍ଟରନେଟରେ ହାର୍ଡ ଡିସ୍କର ସ୍ପିଡ ତମେ ଆରପିଏମ ଖୋଜିବ ଆରପିଏମ ଖୋଜିଲେ ହିଁ ତମେ ଜାଣିପାରିବ କି ଗୋଟେ ହାର୍ଡ ଡିସ୍କର କରେଣ୍ଟ ସ୍ପିଡ କେତେ ରାଇଟ୍ ଆରପିଏମ ହଉଛି ଆଉ କିଛି ନୁହଁ ରୋଟେସନ ପର ମିନିଟ ତ ଗୋଟେ ମିନିଟରେ ଏଇଟା ଏଇ ଯୋଉ ଡିସ୍କଟା ଅଛି এই ডিস্কটা କେତେ ফাস্ট ବୁଲି ପାରୁଛି ସେଟା ହଉଛି ତାର କଥା ଆଚ୍ଛା ଏଇ ଯୋଉ ତଳେ ଦେଖୁଛ ତମମାନେ ଏ ଗ୍ରୀନ ଏଗୁଡାକ ହଉଛି ଇଥରନେଟ ପୋର୍ଟ ହେଲା ଇଥରନେଟ ପୋର୍ଟ କଣ ନା ଏଇ ଦିଟା ଦେଖ ଏଟା ହଉଛି ୟୁଏସବି କେବଲ ଇଥରନେଟ ପୋର୍ଟ ହଉଛି ଯୋଉ ଯାହା ଥ୍ରୁରେ ଆମର ନେଟୱାର୍କ କେବଲ ଗୁଡାକ ପଶା ହେଇଥାଏ ୱାଇଫାଇ ରୁ ହଉ କି ହୋମ ନେଟୱାର୍କ ହଉ କି ଅଫିସର ନେଟୱାର୍କ କେବଲ ଗୁଡା ଆଦିରେ ପଶା ହେଇଥାଏ ଯୋଉ ଯାହା ଥ୍ରୁରେ ଇଣ୍ଟରନେଟ ହେଇପାରେ ଆଚ୍ଛା ଏଇଟା କଣ ରହିଲା ଆମର ଏଇଟା ରହିଲା କିବୋର୍ଡ करेक्ट ଆଉ ଏଇଟା ତ ମାଉସ ତମେ ଦିଟା ଜାଣିଛ ଭଲ ସେ ତାଙ୍କର କାମ କଣ କରେକ୍ଟ ଆଚ୍ଛା ଆମର ଏଇଠି ଦେଖ ଯୋଉ ଥର୍ଡ ପିକ୍ଚରଟା ଅଛି ଏ ଥର୍ଡ ପିକ୍ଚରରେ ମୁଁ ଗୁଡାଏ ଜିନିଷ ରଖିଛି କେତେଟା ହେଲା ପାୱାର ୟୁନିଟ ଏ ତିନି ପ୍ରକାର ପାୱାର ୟୁନିଟ ଥାଏ ଏଟା ହଉଛି ମେନ୍ କମ୍ପ୍ୟୁଟର ବା ଯଦି ସିପିୟୁ ଦେଖିଥିବ ବା ମନିଟର ଦେଖିଥିବ ତାର ପାୱାର ୟୁନିଟଟା ଦେଖିବାକୁ ଏଇଭଳିଆ ଆଉ ଏଗୁଡାକ ହଉଛି ଇଥରନେଟ ପୋର୍ଟ PS ପୋର୍ଟଟା ମୋଡେମ ପୋର୍ଟ ହଁ ତ ଏମିତି ଏଟା ହଉଛି ସିରିଏଲ ପୋର୍ଟ ଏଇ ପୋର୍ଟ ରୁ ତମର ମନିଟର କୁ କନେକ୍ସନ ଯାଏ ଏଟା ହେଲା ପାରାଲାଲ ପୋର୍ଟ ଏଇ ପୋର୍ଟ ରେ ଆଗରୁ ଏଇ ପୋର୍ଟ ଥ୍ରୁ ରେ ପ୍ରିଣ୍ଟର ସ୍କାନର ଏଗୁଡାକ ସବୁ କନେକ୍ଟ କରା ହଉଥିଲା ଏଟା ହଉଛି ଗୋଟେ ଗେମ୍ ପୋର୍ଟ କଣ କରେ ନା ଗେମ୍ ପୋର୍ଟ ଆକ୍ଚୁଆଲି ତମେ ଯେତେବେଳେ ଗେମ୍ ଖେଳୁଛ ତମକୁ ବହୁତ ଫାଷ୍ଟ ଗ୍ରାଫିକ୍ସ ଦରକାର ସେତେ ଫାଷ୍ଟ ତମର ଡେଟା ସିପିୟୁ ଭିତରୁ ବାହାରିକି ମନିଟର ପର୍ଯ୍ୟନ୍ତ ପହଞ୍ଚିବା ଦରକାର ରାଇଟ୍ ତ ସେତେବେଳକୁ ତା ପାଇଁ ଗୋଟେ ଅଲଗା ସ୍ପେଶାଲ ପୋର୍ଟ ଲଗାଯାଏ ଗୋଟେ ସ୍ପେଶାଲ କାର୍ଡ ଲଗାଯାଏ ଗୋଟେ ସ୍ପେଶାଲ ପୋର୍ଟ ଲଗାଯାଏ ଯାହା ଥ୍ରୁରେ ଡେଟା ଟ୍ରାନ୍ସଫର ବହୁତ ଫାଷ୍ଟ ହୁଏ ଓକେ ଏଟା ତ ସେଇ ଭିଜିଓ ପୋର୍ଟ ମୁଁ ଜଣେଇଲି ଏଟା ହଉଛି ଗୋଟେ HDMI ପୋର୍ଟ HDMI ପୋର୍ଟ ହଉଛି ଆଜିକାଲି ଲେଟେଷ୍ଟ ପୋର୍ଟ ଯୋଉଥିରେ ତୁମର ଡିସପ୍ଲେ ଆଉ ଅଡିଓ ଦିଟାକ ଯାଇପାରିବ ଭିଡିଓ ଆଉ ଅଡିଓ ଆଉ ଏଇଟା ମନିଟର ସହିତ ବି କନେକ୍ସନ ହଉଛି ଆଉ ଟିଭି ସହିତ ବି କନେକ୍ସନ ହେଇପାରିବ ସବୁ ଜାଗାରେ କନେକ୍ସନ ହେଇପାରିବ ଆଉ ଏଇ ଯୋଉ ଦେଖୁଛ ଏଗୁଡାକ ସବୁ ହଉଛି ଅଡିଓ ଭିଡିଓ ପୋର୍ଟସ ମାନେ ତମର ଯୋଉ ସ୍ପିକର ଲଗେଇଲ କି ଗୋଟେ ୟୁନିଟକୁ ଭିଡିଓ ପୁରୁଣା ଭିଡିଓ ୟୁନିଟ ଲଗେଇଲ ସେଟା ସବୁ ଏଇଥିରେ ହୁଏ ତ ବୁଝିପାରିଲ ପିଲାମାନେ କମ୍ପ୍ୟୁଟରର ଭିତର ବା ଇଣ୍ଟରନାଲ୍ସ ଗୁଡାକ କଣ ମଦରବୋର୍ଡରେ କଣ କଣ ଜିନିଷ ଥାଏ କଣ ଆଇଟମ୍ସ ଥାଏ ସେପାରେଟଲି ଆଉ କେତେ ପ୍ରକାର ପୋର୍ଟ ଥାଏ ସବୁ ବୁଝିଲ ଚାଲ ଗୁଡ୍ ତ ଚାଲ ଏବେ ଆଗକୁ ଯିବା ଆଚ୍ଛା ଚାଲ ଏବେ ପଢିବା କି କମ୍ପ୍ୟୁଟର ଅପରେଟିଂ ସିଷ୍ଟମ କଣ ଅପରେଟିଂ ସିଷ୍ଟମ କଣ
ऑपरेटिंग सिस्टम होची गोटे सॉफ्टवेयर बा गोटे प्रोग्राम आ जो प्रोग्राम गोटे कंप्यूटर को कार्यक्षम बनाई थाए बिना ऑपरेटिंग सिस्टम रे सब कंप्यूटर गोटे निर्जीव संगे समान एमती भी तो निर्जीव बट माने गोटे इडियट बॉक्स जार किसी काम धंदा नहीं गोटे जंक संगे समान तार द्वारा किसी ही परिबनी जते पर्यंत सेतरे किसी ऑपरेटिंग सिस्टम नहीं ऑपरेटिंग सिस्टम जहाँ इंग्लिश र माने से ही तार काम भी से बेसिकली होल कंप्यूटर को ऑपरेट करे ऑपरेटर हिसाब रे बुझि पारलो तो ऑपरेटिंग सिस्टम जत हमें प्रोग्राम एटा गोटे छोटिया प्रोग्राम टे नु आ भितर बहुत प्रकार जिनस अछि राइट तो से जिनसटा सब कौन कौन प्रकार चलो देखिबा राइट तो ऑपरेटिंग सिस्टम भितर जिते प्रकार सॉफ्टवेयर अछि सेटा को बेसिकली दी भाग में विभक्त करा जाय गोटे हला सिस्टम लेवल आ गोटे हला एप्लीकेशन लेवल राइट तुमे एटा प्रयोग वाला सॉफ्टवेयर बा सिस्टम एप्लीकेशन लेवल सॉफ्टवेयर आ गोटे थाए सिस्टम लेवल सॉफ्टवेयर अच्छा सिस्टम लेवल सॉफ्टवेयर कौन तार काम कौन सिस्टम लेवल सॉफ्टवेयर बहुत फास्ट हवा दरकार कहीं ना सिस्टम लेवल सॉफ्टवेयर जति फास्ट हम तुमर निजर कंप्यूटर से फास्ट काम कर कहीं कंप्यूटर तो निजे तो किसी काम करे गोटे प्रोग्राम काम कराए राइट से प्रोग्राम जिते फास्ट हम हार्डवेयर से फास्ट रेस्पॉन्ड कर करेक्ट सिमिलरली तो एमाने आउ कौन करती आउ कौन कैरेक्टरिस्टिक्स ऑपरेटिंग सिस्टम बा सिस्टम लेवल सॉफ्टवेयर ना सिस्टम लेवल सॉफ्टवेयर जेहेतु ताकू स्पीड करने पे सेटा को बहुत लो लेवल कोडिंग रे लिखा ही थाए माने तले जानिबो जे अच्छा माइक्रो प्रोसेसर प्रोग्रामिंग लो लेवल प्रोग्रामिंग तले जानिबो जे एटा बहुत लो लेवल प्रोग्रामिंग रे लिखा ही थाए तो से लगी सेटा को डिजाइन करबा सेटा को डेवलप करबा प्रोग्राम लिखिबा ताको मैनिपुलेट करबा बहुत कष्ट आउ सेटा कोन ना सेतरे किसी इंटरैक्टिव न थाए लो लेवल सॉफ्टवेयर जोटा बना है सिस्टम लेवल सॉफ्टवेयर से तो काम है सिस्टम को मैनेज करेंगे कंट्रोल करेंगे तेणु से किसी यूजर इंटरफेस न था जी कि तुमको कंट्रोल करे तुम्हें कंट्रोल करे सिस्टम तार भीतर भीतर बहुत फास्ट काम करे आ सिस्टम लेवल सॉफ्टवेयर आ गोटे कैरेक्टरिस्टिक्स कौन ना से आकार रे बहुत छोट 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 प्रोग्राम लिखा है कहीं लो लेवल प्रोग्राम लिखा है तो से डायरेक्टली हार्डवेयर को एक्सेस करि पारे डायरेक्टली हार्डवेयर को एक्सेस करके जो काम दरकार सेटा लिखे तो सेटा को बहुत छोट प्रोग्राम रे ता काम हे जाए आ मु जोटा कहतली सेटा लो लेवल लैंग्वेज रे लिखा जाए करेक्ट एमती हमरो एप्लीकेशन लेवल सॉफ्टवेयर कोन ना एप्लीकेशन लेवल सॉफ्टवेयर होची जो सॉफ्टवेयर जे कि तुमरो ऑपरेटिंग सिस्टम ऊपर आसी कि बसे माने ई सिस्टम लेवल सॉफ्टवेयर जते सब बनी गला ता ऊपर ए एप्लीकेशन लेवल सॉफ्टवेयर यू नो इंस्टॉल करा जाए ए माने ए कंप्यूटर को किछोटे मीनिंग दवा पई बा कंप्यूटर द्वारा किछोटे काम करया पई से सॉफ्टवेयर को यूज हुए एप्लीकेशन माने गोटे प्रकार यूज करे पई जो सॉफ्टवेयर दरकार सेटा को हमें एप्लीकेशन लेवल सॉफ्टवेयर को तो सिस्टम लेवल सॉफ्टवेयर होची तुम कंप्यूटर को चलाया पई जहां सब प्रोग्राम दरकार सिस्टम ऑन करलो चलेबो बेठी मो माउस मूव करूची तो माउस मूव करया पई जो सॉफ्टवेयर दरकार बेठी डिस्प्ले रे देखुचो तुम सा पई जो सॉफ्टवेयर दरकार मो कथा सुनुचो ता पई जो सॉफ्टवेयर दरकार भितर पछाड़े रैम एक्सेस करा हला हार्ड डिस्क रे कोन स्टोर करा हला प्रोसेसिंग जहा हला से सबु जिंस जोडा को लिखा सेटा होची सिस्टम लेवल सॉफ्टवेयर तो सिस्टम लेवल सॉफ्टवेयर ला गोटे बेसिक प्रोग्राम जे कि तुमरो कंप्यूटर को प्रथमे बनेइबो कि सेथरे तुमे किछि करि पारिबो राइट तो सेता तो करि पारिबो आ थरे तुमरो कंप्यूटर बेसिक तार सबतक नॉलेज आसी गला ताकू तुमे कोठी यूज करिवो सेटा होची तुमरो एप्लीकेशन लेवल सॉफ्टवेयर जे तुमे पेरोल सॉफ्टवेयर पकेलो तो से कंप्यूटर बसी की समस्तंकर सैलरी अकाउंट्स एटा सब देखि परिवो जदि स्टूडेंट मानक रेकॉर्ड पकेलो से स्टूडेंट देखिवो जे तुमे गोडाउन इन्वेंटरी सॉफ्टवेयर पकेलो से गोडाउन केते जिंस गला केते जिंस आसला तार रख परिवो इनकम टैक्स डिपार्टमेंट रे पकेलो से कैलकुलेट करके दे परिवो रेलवे रे पकेले से रिजर्वेशन टिकेट कर परिवो तो ये होची सब स्पेशलाइज्ड काम राइट एमान होचन सब स्पेशलाइज्ड काम किंतु ए सबुर तळे गोटे कंप्यूटर को एक्सेस करके काम करिवार काम होची सिस्टम लेवल सॉफ्टवेयर बुझि पारला गुड अच्छा
तो एबे आमे चलो देखिबा कि गोटे ऑपरेटिंग सिस्टम रो कोन कैरेक्टरिस्टिक्स राइट गुड। तो गोटे कंप्यूटर ऑपरेटिंग सिस्टम तो मेन उद्देश्य कोन आमे काहे की बनेछ गोटे ऑपरेटिंग सिस्टम जो प्रोग्राम टा बना हैछि काहे की बना हैछि। प्रथम जिनस होला कि एटा होछि गोटे दक्ष उपाय जहा द्वारा हमरो कंप्यूटर को मैनेज करबा और एक्सेस करबाटा इजी हे जाय करेक्ट। काहे कि ना तुमको गोटे यूजर को आउ कंप्यूटर रो भीतर जिनस जानिबा दरकार नै एटा होला पॉइंट नंबर 2 भीतर जिनस जानिबा दरकार नै बोली केमिति तमे बुझाय पे गोटे भलो एग्जांपल टे दउछि और एग्जांपल टा हैला देखो आमे बे एठी सामने रे गोटे वीडियो देखुचे वीडियो रे मु एठी क्लिक करूची आउ तम मन से देखुचे जे हां एटा रेकॉर्ड होची क्लिक होची एटा केते इजी जिंस लागुची किंतु कंप्यूटर भितरे केते जिंस होची जानिचो। कंप्यूटर भितरे से प्रथमे देखुची कि अच्छा ये यूजर कोन धरची ना गोटे माउस धरची माउस को केमिति बुझीबी जे माउस जो मते सिग्नल पठोचे सिग्नल मान नै कोन ए बां को केतळ जाउची डाहणु केतळ जाउची केतळ क्लिक करूची त केम जानिबी से जिनसडा को आगे नै कि आगे से ड्राइवर माउस रो गोटे ड्राइवर अछि से ड्राइवर रे कि बुझीबो कंप्यूटर प्रोसेसिंग यूनिट बुझीबो अच्छा ठीक माउस रो कोऑर्डिनेट देखि जानिबो जे से को जगह रे मूव करूची को जगह रे क्लिक करूची ऐसे सब जिनस जानिबो गला तापरे से देखिबो कि अच्छा ए माने कोन करचंती ना वीडियो देखौचंती जोथरे नोट्स अछि स्क्रीन रे अच्छा से नोट्स रो से कोऑर्डिनेट रे से माउस को नै कि से क्लिक करिकि सेटा को से माने देखौ तो सेठी जे पई कोन ना प्रथमे से माने वीडियो कार्ड को जिबे वीडियो कार्ड को सिग्नल पठेबे वीडियो कार्ड सिग्नल को बुझिबो से सिग्नल को गोटे टीवी सिग्नल कन्वर्ट करिवो टीवी सिग्नल सेटा को तुमरो डिस्प्ले को कन्वर्ट करिवो एलईडी मान को पठेबो एलईडी माने आसी कि तुमको देखेबे कि जे अच्छा एथरे लिखा हैछि व्यवहारकारी ठारो हार्डवेयर लेवल विवरणी छुपेइबा बा लुचेइबा करेक्ट। तो एई जो एतिकी लिखा हला ता पछरे केते काम हला किंतु जानिया पे तो बहुत इजी आमे तो बस लिखिदेलु देखेदेलु प्रिंट करदेलु तो एई जो आम मानकू ए जो कंप्यूटर रो भीतर रो प्रति स्टेप रो आ भीतर एक्चुअली 150 200 स्टेप थिबो कि आहुरी 1000 स्टेप थिबो से स्टेप रो हमकु जो आमे सेडा को किसी जानि न हमर अवगत नै काहे कि ना आमे ऑपरेटिंग सिस्टम रो ऊपर लेवल ले काम करू ए सब काम ऑपरेटिंग सिस्टम को कहबे अच्छा एठी लिखा है व्यवहार करी ताको डिस्प्ले देखा আছে देखे दबो मो माउस टा बुलेला माउस को देखा আছে देखे दबो तेणु आमको भीतर जिनस गुड़ाक जाना दरकार पड़ू। सेकेंड जिनस ऑपरेटिंग सिस्टम रो फायदा है कि जोटा मेन उद्देश्य सेटा है कि उपभोक्ता बा यूजर मानू गोटे सुविधाजनक इंटरफेस जोगेबा जहाँ थ्रू रे आमे माने ऑपरेटिंग सिस्टम सहित कॉन्फ़िगरेशन कर परिबा सहित आमे डेटा एक्सचेंज कर परिबा। फोर्थ पॉइंट है जोटा कि बहुत इंपोर्टेंट पॉइंट तुमको आउटिके आगुरु मु देखैथिली कि कंप्यूटर भितरे केते प्रकार हार्डवेयर लागुची करेक्ट। तो एते सब हार्डवेयर अलगा अलगा किसर काम करने गोटे डिस्प्ले हार्डवेयर रो काम कंप्लीटली विजुअल गोटे सीडी ड्राइव रो काम कंप्लीटली अलगा गोटे माउस रो काम कंप्लीटली अलगा गोटे माउस को चलाया पई जो प्रोग्राम सॉफ्टवेयर जहा दरकार गोटे वीडियो टा को चलाया पे से दरकार ता पे बहुत अलग दरकार तो सब जिनस कंप्यूटर रे प्रति गोटे कीबोर्ड रे ए कोटा चिपले ए बारियो कोटा चिपले बी तार जिनस अलगा राइट तो ये सब गुड़ाक जिनस जो अछि ताकू बुझिकी और तांको भितरे मध्यस्थी करिकी से कामटा करिवार काम होची ऑपरेटिंग सिस्टम से लगे हम ऑपरेटिंग सिस्टम बने राइट। तो एटा होची कंप्यूटर रिसोर्स जेते प्रकार अछंती कीबोर्ड माउस मेमोरी प्रोसेसर समस्त को से कंट्रोल करबो और समस्त को से ऑपरेट करबो से होची ऑपरेटर कहथिले ओटके आगु बस से ऑपरेटर जे कि एते सब जिंस को करबो और एटा ही होची गोटे ऑपरेटिंग सिस्टम रो मेन कारण ता छडा गोटे कारण भी अछि पिला माने एतरे पांचटा डिवाइस रहिला गोटे कंप्यूटर रे बाबा पांचटा पिला माने तुम माने सांगरे अछो तुम एतरे कोन मन उणा उणी होनी रागरोसा होनी होची राइट। तो मेशिन मानक भितर भी हुए धर मते मो प्रोसेसर भी चाहूची कि अच्छा मु हार्ड डिस्क रु किछि डेटा पढिबी एपटे गोटे प्रोग्राम अछि से कोचिन हार्ड डिस्क रे मु एबे डेटा लिखिबी
ଆଉ ହାର୍ଡ ଡିସ୍କ କହୁଛି ଭାଇ ମୁଁ ଏବେ ସ୍ଲିପ ମୋଡ କୁ ଯିବି। ତ ସମସ୍ତେ ଯଦି ଏବେ ନିଜ ନିଜ କାମ କରିବେ ହାର୍ଡ ଡିସ୍କ ତ କ୍ରାଶ ହେଇଯିବ। ତ ତାକୁ କେମିତି ମ୍ୟାନେଜ କରାହବ, କାହାର ଅନୁରୋଧକୁ ବା ଆକ୍ସେସକୁ କେମିତି ପ୍ରଦାନ କରାହବ, କାହାର କିଏ ଉପଭୋକ୍ତା ହବ, କାହାର କନଫ୍ଲିକ୍ଟ ଆସିଲେ କେମିତି ତାକୁ ସଲ୍ଭ କରାହବ, ଏ ସବୁ ତକ ଡିସିସନ ଗୋଟେ ବଡ ମଧ୍ୟସ୍ଥି ଭାବରେ ଅପରେଟିଂ ସିଷ୍ଟମ କରିଥାଏ। ବୁଝିପାରୁଛ ପିଲାମାନେ? ତ ଅପରେଟିଂ ସିଷ୍ଟମର କେତେ ପ୍ରକାର କାମ ଜାଣିପାରୁଛ? ଆମେ ଯେତେବେଳେ ସି ପ୍ରୋଗ୍ରାମ ଲେଖିବା ଆମେ ଅପରେଟିଂ ସିଷ୍ଟମକୁ ବହୁତ ଥର ବହୁତ ହିସାବରେ ଆକ୍ସେସ କରିବା। ଆମ ପାଇଁ ତ ବହୁତ ସହଜ, କାହିଁକିନା ଆମେ ପ୍ରୋଗ୍ରାମ ଲେଖୁଛେ, ପ୍ରୋଗ୍ରାମ ତ ବହୁତ ଉପର ଲେଭେଲରେ ଆପ୍ଲିକେସନ ଲେଭେଲରେ ଲେଖା ହଉଛି। ତ ତମେ ଚାହିଁଲେ ଯେତେବେଳେ ସି ପ୍ରୋଗ୍ରାମର ଆଡଭାନ୍ସ ଟପିକରେ ତମେ ଯେତେବେଳେ ସିଷ୍ଟମ ଲେଭେଲ ପ୍ରୋଗ୍ରାମିଂ ଲେଖିବ ସେତେବେଳେ ଜାଣିପାରିବ କି ଗୋଟେ ସିମ୍ପଲ ମାଉସରେ ଗୋଟେ କ୍ଲିକଟେ କରିବାଟା କେତେ କଷ୍ଟ। ଓକେ ଓକେ, ଏବେ ଚାଲ ଯିବା ଟିକେ ଆଉ ଅଧିକ ପାଠ ପଢିବା କି ଆଚ୍ଛା କମ୍ପ୍ୟୁଟରର ମେମୋରି ଅପରେଟିଂ ସିଷ୍ଟମ ଆଉ କଣ କଣ କାମ କରିଥାଏ। ତ ଅପରେଟିଂ ସିଷ୍ଟମର କାମ କଣ, ରାଇଟ୍? ତ ଅପରେଟିଂ ସିଷ୍ଟମର କାମ ଗୁଡାକ ବହୁତ କାମ, ମୁଁ ଯେମିତି ଆଉ ଟିକେ ଆଗରୁ ବୁଝଉଥିଲି, କିନ୍ତୁ ଚାଲ ଏଥିରେ ଟିକେ ଲିଷ୍ଟ କରିକି ରଖିବା ତାକି ଆମର ଗୁଡାକ ମନ ଭିତରେ ରହିଯିବ, ରାଇଟ୍? ବା ଆମ ନୋଟରେ କାମ ଆସିବ। ପ୍ରଥମ କାମ ହେଲା ଅପରେଟିଂ ସିଷ୍ଟମର କଣ ନା ମେମୋରିକୁ ମ୍ୟାନେଜ କରିବା। ମେମୋରି ମ୍ୟାନେଜ କରିବା ମାନେ ତମେ ଯାହା ଚାହୁଁଛ ମେମୋରିରେ ତାକୁ ଷ୍ଟୋର କରିବ, ତମେ ଯଦି ଚାହୁଁଛ ଏଡିଟ କରିବା ପାଇଁ ଏଡିଟ କରିବ, ଯଦି ମେମୋରିକୁ କ୍ଲିନ୍ କରିବାକୁ ଚାହୁଁଛ କ୍ଲିନ୍ କରିବ, ଯେତେବେଳେ ତମକୁ ଯୋଉ ସିଷ୍ଟମ ସେ ମେମୋରିକୁ ଆକ୍ସେସ କରିବାକୁ ଚାହିଁବ ତାକୁ ଆକ୍ସେସ ଦବ, ତା ପାଖରେ ନେଇକି ଡେଟା ପହଞ୍ଚିବ, ଏ ସବୁ ଜିନିଷକୁ କୁହାଯାଏ ମେମୋରି ମ୍ୟାନେଜମେଣ୍ଟ। ତାପରେ ହେଲା ପ୍ରୋସେସ ମ୍ୟାନେଜମେଣ୍ଟ, ରାଇଟ୍? ତ ପ୍ରୋସେସ ମ୍ୟାନେଜମେଣ୍ଟ କଣ ନା ଗୋଟେ କମ୍ପ୍ୟୁଟର ଭିତରେ ବହୁତ ପ୍ରକାର ପ୍ରୋଗ୍ରାମ ରନ୍ କରୁଥାଏ ଏକା ସାଙ୍ଗରେ, କରେକ୍ଟ? ତ ବହୁତ ପ୍ରକାର ଯୋଉ ପ୍ରୋଗ୍ରାମ ରନ୍ କରେ ସେଇ ପ୍ରୋଗ୍ରାମ ମାନଙ୍କ ଭିତରେ ମ୍ୟାନେଜ କରିବା, ଆଚ୍ଛା କାହାକୁ ମୁଁ ପ୍ରୋସେସିଂ କରିବି, କୋଉ ପ୍ରୋଗ୍ରାମଟାକୁ ଆଗ ଚାନ୍ସ ଦେବି, କୋଉ ପ୍ରୋଗ୍ରାମଟାକୁ ପଛରେ ଚାନ୍ସ ଦେବି, କୋଉ ପ୍ରୋଗ୍ରାମଟା ବା ଯେତେବେଳେ ସମସ୍ତେ ଏକା ସାଙ୍ଗରେ ରନ୍ କରୁଛନ୍ତି ତାକୁ ମୁଁ କେମିତି ଟାଇମ ସ୍ଲାଇସ୍ କରିକି ସମସ୍ତଙ୍କୁ ଟିକେ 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 ଟାଇମ ଦେଇ ଦେଇକି କାମ କରିବି, ଲାଇକ୍ ପାରାଲାଲ ସିଷ୍ଟମ କେମିତି ଚାଲିବ ଏମିତି। ଆଉ ଗୋଟେ ଟିପିକାଲ ଟାଇମରେ ଗୋଟେ କମ୍ପ୍ୟୁଟର ଭିତରେ ହଜାର ହଜାର ପ୍ରୋସେସ ଚାଲିଥାଏ, ହଜାର ହଜାର, ଗୋଟେ ଦିଟା ପ୍ରୋଗ୍ରାମ ନୁହଁ, ହଜାର ହଜାର ଚାଲିଥାଏ। ତେଣୁ ସେଟାକୁ ତାକୁ ମ୍ୟାନେଜ କରିବାଟା ହଉଛି ତାର ମେନ୍ କାମ। ଏଟା ହେଲା ପ୍ରୋସେସ ମ୍ୟାନେଜମେଣ୍ଟ। ବଟ୍ ଏଠି ଆମେ କଥା ହଉଛେ ପ୍ରୋସେସର ମ୍ୟାନେଜମେଣ୍ଟ, ରାଇଟ୍? ତ ପ୍ରୋସେସର ମ୍ୟାନେଜମେଣ୍ଟ ଆଉ ପ୍ରୋସେସ ମ୍ୟାନେଜମେଣ୍ଟ ଭିତରେ ଦିଟାକ ଅଲମୋଷ୍ଟ ସମାନ, ଖାଲି ଟିକେ ପାର୍ଥକ୍ୟ। କଣ ପାର୍ଥକ୍ୟ ନା ମୋ ପାଖେ ପ୍ରୋସେସର ଗୋଟେ ଅଛି, କିନ୍ତୁ ସେ ପ୍ରୋସେସରକୁ କୋଉ ପ୍ରୋଗ୍ରାମ ଆକ୍ସେସ କରିବ, କେତେ ସମୟ ପାଇଁ ଆକ୍ସେସ କରିବ, ତାର ଯଦି କାମ ଅଟକି ଗଲା ତାହେଲେ ତାକୁ ମୁଁ କେମିତି ହ୍ୟାଣ୍ଡେଲ କରିବି, ଏ ସବୁ ଜିନିଷ ସେ ମ୍ୟାନେଜ କରେ, ରାଇଟ୍? ଆଚ୍ଛା, ତାପରେ ଆମେ ଯିବା ଗୋଟେ ଜାଗାକୁ, କଣ ନା ଡିଭାଇସ ମ୍ୟାନେଜମେଣ୍ଟ। ଡିଭାଇସ ମ୍ୟାନେଜମେଣ୍ଟ କଣ ନା କମ୍ପ୍ୟୁଟର ଭିତରେ ଯେତେ ପ୍ରକାର ଡିଭାଇସ ଲାଗିଛି, ସେ ହାର୍ଡ ଡିସ୍କ ହଉ, ଡିସପ୍ଲେ ଡିଭାଇସ ହଉ, ଅଡିଓ ସିଷ୍ଟମ୍ସ ହଉ, ମାଉସ ହଉ, କିବୋର୍ଡ ହଉ, ଡିସପ୍ଲେ, ଯାହା ବି, ଇଭେନ୍ ସିମ୍ପଲ ଗୋଟେ ମ୍ୟାଥ ପ୍ରୋସେସର ବି ଗୋଟେ ଡିଭାଇସ, ରାଇଟ୍? ତ ଏଇ ଡିଭାଇସ ଗୁଡାକ ଭିତରେ ତାଙ୍କ ଭିତରେ ଡେଟା ଚାଲିଥାଏ, ମାନେ ତମର ଏପଟେ ପ୍ରୋଗ୍ରାମରେ ତମେ କଥା କହୁଛ, ଗୋଟେ ଜିନିଷ ଦେଖା ହଉଛି, ଗୋଟେ ପ୍ରୋଗ୍ରାମ ଚାଲିଛି, ଏପଟେ ଗୀତ ବି ବଜଉଛ ତମେ, ଏପଟେ ତମ ମାଉସ ବି ହଲଉଛ, କିବୋର୍ଡରେ ବି ଟାଇପ କରୁଛ, ତ ସବୁ ପ୍ରୋଗ୍ରାମ ସବୁବେଳେ ଚାଲିଛନ୍ତି, କିନ୍ତୁ ତାଙ୍କୁ ସେଇ ଡିଭାଇସ ଗୁଡାକୁ ମ୍ୟାନେଜ କେମିତି କରିବା ଆମେ, ରାଇଟ୍? ତ ସେମାନେ ଏଇ କମ୍ପ୍ୟୁଟର କଣ କରେ ନା ଆଉ ଗୋଟେ କାମ କରେ, ଡିଭାଇସ ମ୍ୟାନେଜମେଣ୍ଟ। ସେମିତି କରେ ଫାଇଲ ମ୍ୟାନେଜମେଣ୍ଟ। ସମସ୍ତେ ଯଦି ଫାଇଲରେ ସେଭ୍ କରିବାକୁ ଚାହିଁବେ, ଏକା ସାଙ୍ଗରେ ସମସ୍ତେ ଯଦି ଚାହିଁବେ କି ଯେ ଏକା ସାଙ୍ଗରେ ଫାଇଲ ପଢିବାକୁ, ତାହେଲେ କେମିତି ତାକୁ ମ୍ୟାନେଜ କରିବି, କାହାକୁ ଟାଇମ ଦେବି, କାହାକୁ ଟାଇମ ଦେବି, ସେ ସବୁ ଜିନିଷ ବି ସିଏ କରେ। ତାପରେ ନେକ୍ସଟ ଯୋଉ ପଏଣ୍ଟ ଆସିଲା ସେଟା ହେଲା କଣ, ସିକ୍ୟୁରିଟି। ସିକ୍ୟୁରିଟିଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତମର କମ୍ପ୍ୟୁଟର ଅଛି, ତମ କମ୍ପ୍ୟୁଟରକୁ ଆଉ ଜଣେ ହ୍ୟାକ୍ କରିଦବ, ତା ପାଖକୁ ସେ ଡେଟା ନେଇଯିବ। ତ ଅପରେଟିଂ ସିଷ୍ଟମର ଆଜିକାଲି ଗୋଟେ ବହୁତ ବଡ କାମ ହଉଛି କେମିତି ସେ ସିକ୍ୟୁରିଟି ମେଣ୍ଟେନ କରିବ, କେମିତି ସେ ଦେଖିବ ଯେ ଆଚ୍ଛା ମୋର ୟୁଜର, ଗୋଟେ ୟୁଜର ଡେଟା ଆଉ ଜଣେ ୟୁଜର ରଖୁନି, ଆଉ ଜଣେ ୟୁଜର ଡେଟା ଏ ୟୁଜରକୁ ପହଞ୍ଚୁନି, ଆଉ କେହି କାହାର କିଛି ଡେଟାକୁ କରପ୍ଟ କରିପାରୁନାହାନ୍ତି, କି କେହି କାହାର ଡେଟାକୁ ମ୍ୟାନିପୁଲେଟ କରିପାରୁନାହାନ୍ତି, କିଛି କରିପାରୁନାହାନ୍ତି। ତ ସେସବୁ ଜିନିଷ ସିକ୍ୟୁରିଟି ମ୍ୟାନେଜମେଣ୍ଟ ଅଣ୍ଡରରେ ଆସେ। ତାପରେ ମୁଁ ଯୋଉ କହିଥିଲି ଜବ୍ ଆକାଉଣ୍ଟିଂ, ମାନେ କୋଉ ପ୍ରୋସେସରକୁ କଣ କାମ ଦିଆହବ, କେତେବେଳେ କାମ ଦିଆହବ, ସେଟା ସେ ପୁରା ନିଜେ କରେ, ରାଇଟ୍? ତାପରେ ସେ ଗୋଟେ ଜିନିଷ ଦେଖେ, ସେଟା ହଉଛି କଣ୍ଟ୍ରୋଲ ଓଭର ସିଷ୍ଟମ ପରଫର୍ମାନ୍ସ। ମାନେ
ତମ ଧର ସିଷ୍ଟମରେ ଲେଖା ହେଇଛି କି ଆଚ୍ଛା ତମର ହାର୍ଡ ଡିସ୍କ କି ପ୍ରୋସେସର ପ୍ରତି ମାଇକ୍ରୋ ସେକେଣ୍ଡରେ ଗୋଟେ ଗୋଟେ ଇନଷ୍ଟ୍ରକ୍ସନ ଏକ୍ଜିକ୍ୟୁଟ କରନ୍ତି କିନ୍ତୁ ତାମାନେ ନୁହଁ ଯେ ପ୍ରତି ମାଇକ୍ରୋ ସେକେଣ୍ଡରେ ଗୋଟେ ଗୋଟେ ପ୍ରୋସେସରକୁ କାମ ଦେବି। ଅପରେଟିଂ ସିଷ୍ଟମ ଏଟାକୁ କଣ୍ଟିନ୍ୟୁସଲି ଦେଖୁଥିବ କି ଯେ ଆଉ କୋଉ କାରଣରୁ ମୋର ମାଇକ୍ରୋପ୍ରୋସେସର ସ୍ଲୋ ହେଇଗଲା କି, ହ୍ୟାଙ୍ଗ ହେଇଗଲା କି, ସେ ଅଧିକ ଟାଇମ ନେଲା କି, ତ ତାକୁ ମୁଁ କେମିତି ତାର ପରଫରମାନ୍ସକୁ ମ୍ୟାନେଜ କରିବି। ଯଦି ସେଟା କିଛି ଅସୁବିଧା ହେଇଛି, ହାର୍ଡ ଡିସ୍କରେ କିଛି ପ୍ରୋବ୍ଲେମ ହେଇଛି, ସାଙ୍ଗେ ସାଙ୍ଗେ ତୁମକୁ ଆଲର୍ଟ ଦେଖେଇବ, ଏରର ଦେଖେଇବ, ରାଇଟ? ଦେଖ ଟି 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 ହେଇକି ଆଲର୍ଟ ଏରର ଆସୁଛି, ମାନେ ହେଲା ସିଷ୍ଟମରେ କଣ ଗୋଟେ ପ୍ରୋବ୍ଲେମ ହେଇଛି ଆଉ ସେଟା କିଏ ତମକୁ ଦଉଛି ନା ଅପରେଟିଂ ସିଷ୍ଟମ। ଅପରେଟିଂ ସିଷ୍ଟମକୁ ଜଣା ପଡିଗଲା କି ଆଚ୍ଛା ଏଇଟା ମତେ ହଉଛି। ତାପରେ ହେଲା କଣ ନା ତମର ଯିଏ ଅପରେଟର ଅଛି ତା ସାଙ୍ଗେ ଇଣ୍ଟରାକ୍ସନ କରିବା ପାଇଁ ତମକୁ ସଫ୍ଟୱେର ଦେଖେଇବ। ମାନେ ମୁଁ ଏବେ ମୋର ମାଉସ ର ସ୍ପିଡ କୁ ଚେଞ୍ଜ କରିବାକୁ ଚାହୁଁଛି, ମୋ ଡିସପ୍ଲେର ଟିକେ ବ୍ରାଇଟନେସ୍ ବଢାଇବାକୁ ଚାହୁଁଛି, ଯାହା ବି କରିବାକୁ ଚାହୁଁଛି, ସେ ସବୁର କେମିତି ମତେ ଗୋଟେ ୟୁଆଇ ଦେବେ, ସେ ୟୁଆଇ ତାକୁ ମୁଁ କରିବି। ତାପରେ କେତେ ଜିନିଷ ହେଲା ଏରର ଡିଟେକ୍ଟିଂ, ଯୋଉଟା ମୁଁ କହୁଥିଲି, ହାର୍ଡ ଡିସ୍କ ଆସିଲା, ମେମୋରି ଏରର ଆସିଲା, ପ୍ରୋଗ୍ରାମରେ ଏରର ଆସିଲା, ତ ପୁରା ସିଷ୍ଟମ ଥୋଡି କ୍ରାସ୍ କରିବେ ସେମାନେ କଣ କରିବେ ନା ଏରର ଡିଟେକ୍ଟ କରିକି ସେଇ ଅନୁସାରେ ଆଲର୍ଟ ପଠେଇବେ। ଆଲର୍ଟ ପଠେଇଲେ ୟୁଜର ଜାଣିଲେ କି ଆଚ୍ଛା ମୋ ପ୍ରୋଗ୍ରାମ ଗୋଟେ ବଗ୍ ଅଛି, ସେ ବଗକୁ ମୁଁ କରେକ୍ସନ କରିକି ଚଲେଇବି। ତ ଏଇଟା ହଉଛି ତମର ବହୁତ ବଡ ଲିଷ୍ଟ ଅଫ କାମ। ଆ ସହିତ ବି ଆହୁରି ବହୁତ ଜିନିଷ ଅଛି, ଯେତେବେଳେ ତମେ ଡିଟେଲ ଅପରେଟିଂ ସିଷ୍ଟମ ପଢିବ ସେତେବେଳେ ତମେ ଜାଣିବ। ଅପରେଟିଂ ସିଷ୍ଟମ ହଉଛି ଇଞ୍ଜିନିୟରିଂର ଗୋଟେ ଫୁଲ ଗୋଟେ ସେମିଷ୍ଟାରର ପାଠ। ଆମେ ସିନା ସେଟାକୁ ଗୋଟେ ସ୍ଲାଇଡରେ ପଢିଦେଲେ, କିନ୍ତୁ ଏଟା ହଉଛି ଗୋଟେ ହୋଲ ସେମିଷ୍ଟାର ପାଠ, ବହୁତ ଜିନିଷ ଅଛି, ରାଇଟ? କିନ୍ତୁ ମୋଟାମୋଟି ଭାବେ ଗୋଟେ ଅପରେଟିଂ ସିଷ୍ଟମର କାମ ହେଲା କି ଗୋଟେ ୟୁଜର ବା ସଫ୍ଟୱେର କୁ ଗୋଟେ ହାର୍ଡୱେର ବା କମ୍ପ୍ୟୁଟର ସହିତ ଯୋଡ଼ିବ। ତାର ମେନ୍ କାମ ହେଲା ସେଇଆ। ବୁଝିପାରିଲ? ଓକେ, ଚାଲ ଏବେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ସେକ୍ସନକୁ ଯିବା। ଆଉ ସେ ସେକ୍ସନର ନାଁ ହେଲା ନମ୍ବର ସିଷ୍ଟମ। ତ ଏଇ ଯୋଉ ନମ୍ବର ସିଷ୍ଟମ ବା ସଂଖ୍ୟା ପ୍ରଣାଳୀକୁ ଆମେ ଯିବା, ତା ବିଷୟରେ ପଢିବା। ଆମେ ଆକ୍ଚୁଆଲି କମ୍ପ୍ୟୁଟର ଭିତରେ ଜିନିଷ ପଢିଦେଲେ, ଅପରେଟିଂ ସିଷ୍ଟମ ପଢିଦେଲେ, ଏବେ ଦେଖିବେ କି ଆଚ୍ଛା କମ୍ପ୍ୟୁଟର କଣ ନମ୍ବର ବୁଝେ। ଏଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା କମ୍ପ୍ୟୁଟର ଦୁନିଆରେ ସବୁ ଜିନିଷ ନମ୍ବରରୁ ହିଁ ଡେରାଇଭ୍ କରାଯାଇଥାଏ। ଇଭେନ୍ ତମେ ଯୋଉ ସାମ୍ନାରେ ଦେଖୁଛ ସଂଖ୍ୟା ପ୍ରଣାଳୀ ଲେଖା ହେଇଛି, ୟାର ପଛଆଡେ ନମ୍ବର ହିଁ ଅଛି, କ୍ୟାରେକ୍ଟର ନାହିଁ। ତ କମ୍ପ୍ୟୁଟର କ୍ୟାରେକ୍ଟର ବୁଝେନି, ସେ କେବଳ ନମ୍ବର ବୁଝେ। ତ ସେଇ ଲାଗି ଯେତେବେଳେ ଆମେ କମ୍ପ୍ୟୁଟର ପଢୁ, ନମ୍ବର ସିଷ୍ଟମ ପଢିବାଟା ବହୁତ ଇମ୍ପୋର୍ଟାଣ୍ଟ। ବୁଝିଲ? ଆଚ୍ଛା, ଚାଲ ଏବେ ଡିଟେଲରେ ନମ୍ବର ସିଷ୍ଟମ ପଢିବା। ନମ୍ବର ସିଷ୍ଟମ କେତେ ପ୍ରକାର ଆମେ ପଢିବା? ଆମେ ସିର୍ଫ 4ଟା ନମ୍ବର ସିଷ୍ଟମ ପଢିବା। ଗୋଟେ ହେଲା ଦଶମିକ, କରେକ୍ଟ? ଆଉ ଗୋଟେ ହେଲା ବାଇନାରୀ, ଆଉ ଗୋଟେ ହେଲା ଅକ୍ଟାଲ, ଆଉ ହେଲା ହେକ୍ସାଡେସିମାଲ। ତ ଏଇ ସବୁ ନମ୍ବର ସିଷ୍ଟମ ଯୋଉଟା ଆମେ ଦେଖିଲେ, ଦଶମିକ, ବାଇନାରୀ, ଅକ୍ଟାଲ, ହେକ୍ସାଡେସିମାଲ, ଆମେ ଦଶମିକଟାକୁ ହିଁ ଆଜି ପର୍ଯ୍ୟନ୍ତ ପଢି ଆସିଛେ। ଦଶମିକ କଣ? ଡେସିମାଲ ନମ୍ବର ସିଷ୍ଟମ। ଡେସିମାଲ ନମ୍ବର ସିଷ୍ଟମ ମାନେ କଣ? ଏଠି ଦେଖ ମୁଁ ଗୋଟେ ଟେବୁଲ ବନେଇଛି, ଟେବୁଲ ସବୁ ରଖାଛି। ଦଶମିକ ଡେସିମାଲ ନମ୍ବର ସିଷ୍ଟମ ମାନେ ହେଲା ଏଟା ଏଇ ନମ୍ବର ସିଷ୍ଟମଟା ବେସ୍ 10 ହିସାବରେ ବନା ହେଇଛି, ରାଇଟ? ତାମାନେ ଏମାନଙ୍କର ଯୋଉ ବି ସଂଖ୍ୟା ରହିବ, ୟୁନିଟ ଅଫ ଯୋଉ ଗୋଟେ ୟୁନିଟ, ଏଟା 0 ରୁ 9 ଭିତରେ ହିଁ ଭ୍ୟାରି କରିବ, କରେକ୍ଟ? ଓକେ, ତ ସେଟା ଗୋଟେ ୟୁନିଟ ଯୋଉଟା ବନିବ ଏଟା 0 ରୁ 9 ଉପରେ ଭ୍ୟାରି କରିବ। ଫର ଏକ୍ସାମ୍ପଲ, ମୁଁ ଗୋଟେ ନମ୍ବର ଲେଖିଲି 1 2 3 4, କରେକ୍ଟ? ତ 1 2 3 4 ଯୋଉଟା ଅଛି, ସେ 1 2 3 4 ଟା ଦେଖିବା ପାଇଁ ହେଲା 1234, 1234। କିନ୍ତୁ ଯଦି ତାର ମୁଁ ପ୍ରତୀକ ଡିଜିଟ ଦେଖିବି, ସେ ଡିଜିଟ ହଉଛି କଣ ନା ସିଏ ହଉଛି ଗୋଟେ ଗୋଟେ ସଂଖ୍ୟା ଯୋଉଟା କି 0 ରୁ 9 ଭିତରେ। ମୋ ପଛ ଆଡକୁ ଗଲେ 4, ତାପରେ 3, ତାପରେ 2, ତାପରେ 1, ସବୁ ଗୁଡାକ 0 ରୁ 9 ଭିତରେ, କରେକ୍ଟ? କିନ୍ତୁ ଏମାନଙ୍କର ଏଟା ହଉଛି ଫେସ୍ ଭ୍ୟାଲ୍ୟୁ। ଫେସ୍ ଭ୍ୟାଲ୍ୟୁ ମାନେ ତମେ ଏଇ ନମ୍ବରଟା କେତେ, ବାସ୍। କିନ୍ତୁ ଆଉ ଗୋଟେ ଅଛି ପ୍ଲେସ୍ ଭ୍ୟାଲ୍ୟୁ, ରାଇଟ? ସେ ପ୍ଲେସ୍ ଭ୍ୟାଲ୍ୟୁ ହିସାବରେ ଏଇ 4ଟା ଯେହେତୁ ଏକକ ସଂଖ୍ୟାରେ ଅଛି, ୟାର ଫେସ୍ ଭ୍ୟାଲ୍ୟୁ ଆଉ ପ୍ଲେସ୍ ଭ୍ୟାଲ୍ୟୁ ଦୁଇଟାକ ସମାନ।
କିନ୍ତୁ 3 ଟା ଦଶକ ସଂଖ୍ୟାରେ ଅଛି। ଯଦିଓ ସେଟା ନମ୍ବର ହଉଛି 3 କିନ୍ତୁ ଯେହେତୁ ସେ ଦଶକ ସଂଖ୍ୟାରେ ଅଛି ତାର ପ୍ଲେସ୍ ଭ୍ୟାଲ୍ୟୁ କେତେ 30 3 ଗୁଣନ 10। ସେମିତି ତୃତୀୟ ସ୍ଥାନ ହଉଛି 100। ତ ତୃତୀୟ ସ୍ଥାନରେ ଯୋଉ ବି ନମ୍ବର ଅଛି ସେ ନମ୍ବର କେତେ ତାର ଭ୍ୟାଲ୍ୟୁ କେତେ ଭ୍ୟାଲ୍ୟୁ ହଉଛି 200 ଯଦିଓ ତାର ସଂଖ୍ୟାଟା ହଉଛି 2 କାହିଁକିନା ସେ ତୃତୀୟ ସ୍ଥାନରେ ଅଛି ଯୋଉଟା କି ଏକଶତ ପ୍ଲେସ୍। ତାପରେ ହଉଛି 1000 ପ୍ଲେସ୍। ତ 1000 ପ୍ଲେସ୍ ରେ ଯୋଉ ବି ଅଙ୍କ ରହିବ ସେଟା ତାର ଭ୍ୟାଲ୍ୟୁ ହେଇଯିବ ସେତେ 1000। ଏବେ 1 ଅଛି ତ ଏଟା 1000 ହେଲା, ଯେ 2 ଥିଲେ 2000 ହେଇଥାନ୍ତା, 3 ଥିଲେ 3000 ହେଇଥାନ୍ତା। ଯେତେବେଳେ ଆମେ ସବୁ ଜିନିଷକୁ ମିଶେଇ ଦବା କେତେ ହବ 1234 ନମ୍ବର। କରେକ୍ଟ? ଗୁଡ୍। ଏଇଟା ତ ବୁଝିପାରୁଥିବ କାରଣ ଏଇଟା ତ ଆମେ ତମମାନେ ଆଜି ପର୍ଯ୍ୟନ୍ତ ପଢି ଆସୁଛ। କରେକ୍ଟ? ଆମେ ତବେ ଦଶମିକ ଜାଣିଗଲେ। ଏବେ ଚାଲ ଆମେ ଜାଣିବା ଅଲଗା ଅଲଗା ନମ୍ବର ସିଷ୍ଟମ। ଅଲଗା ଅଲଗା ନମ୍ବର ସିଷ୍ଟମ କୋଉଟା ସବୁ ନା ଯୋଉଟା କହୁଥିଲି ବାଇନାରୀ, ଅକ୍ଟାଲ, ହେକ୍ସାଡେସିମାଲ। ବାଇନାରୀ କୋଉ ଜିନିଷ, କୋଉ ନମ୍ବରକୁ ଆମେ ବାଇନାରୀ କହିବା? ଯେମିତି ଆମେ ଦଶମିକ ସିଷ୍ଟମକୁ କହୁଥିଲେ କଣ, ସେଇ ସିଷ୍ଟମ ଯାହାର 10ଟା ଡିଜିଟ ଅଛି ବା 10ଟା ଡିଫରେଣ୍ଟ ଷ୍ଟେଟ ଅଛି ଆଉ ସେମାନେ 0 ରୁ 9 ପର୍ଯ୍ୟନ୍ତ ଭ୍ୟାରି କରନ୍ତି, ରାଇଟ? ସିମିଲାରଲି ବାଇନାରୀ ମାନଙ୍କର 2ଟା ଷ୍ଟେଟ ଅଛି, ସେମାନେ କେବଳ 0 ଆଉ 1 ଭିତରେ ଭ୍ୟାରି କରନ୍ତି। ସବୁ ବାଇନାରୀ ନମ୍ବରର ୟୁନିଟ ଗୁଡାକ ହଉଛି ଆଇଦର 0 ନହେଲେ 1। ଓକେ, ସିମିଲାରଲି ନେକ୍ସଟ ହେଲା ଅକ୍ଟାଲ ସିଷ୍ଟମ। ଅକ୍ଟାଲ ସିଷ୍ଟମ କଣ ନା ଯୋଉଠି କି ଯେ ଆମର ନମ୍ବର ଗୁଡାକ 0 ରୁ 7 ପର୍ଯ୍ୟନ୍ତ ଭ୍ୟାରି କରିବେ। ଓକେ, ତ 0 ରୁ 7 ପର୍ଯ୍ୟନ୍ତ ଯଦି ଭ୍ୟାରି କରିବ ଗୋଟେ ନମ୍ବର, 10 ପର୍ଯ୍ୟନ୍ତ ନୁହଁ, 2 ପର୍ଯ୍ୟନ୍ତ ନୁହଁ, ତାହେଲେ ଭାବ କି ତାର ସବୁତକ ନମ୍ବର ଯୋଉ ସିଙ୍ଗଲ ନମ୍ବର ଡିଜିଟ ଗୁଡାକ ତମେ ଦେଖୁଛ ତଳେ ଏବେ ଏଠି, ରାଇଟ? ସେ ସମସ୍ତେ ଆଇଦର 0 ରେ ଅଛନ୍ତି ନହେଲେ 7 ରେ ଅଛନ୍ତି, ବା ତା ମଧ୍ୟରେ କୌଣସି ନମ୍ବର ଅଛନ୍ତି। କେହି ୟା ଭିତରେ 8 ରେ ନାହାନ୍ତି, ଯେମିତି ଏଠି କେହି 2 ନଥିଲେ, ସମସ୍ତେ ଆଇଦର 0 ଥିଲେ ନା 1 ଥିଲେ। ଆ ବିଷୟରେ ଆମେ ଡିଟେଲରେ ପଢିବା, ତମେ ଖାଲି ଏବେ ହାଇ ଲେଭେଲରେ ଦେଖିଦିଅ ପିଲାମାନେ, କାହିଁକି ନା ଆ ଉପରେ ବହୁତ ପାଠ ପଢିବାର ଅଛି, ତ ସେଟା ଆମେ ନେକ୍ସଟ ସ୍ଲାଇଡରେ ଦେଖିବା। ଏବେ ଖାଲି ଜାଣିଯାଅ କି ଏ ନମ୍ବର ଗୁଡାକ କେମିତି ଦେଖାଯାଏ, ସେମାନଙ୍କର ମେନ୍ କନସେପ୍ଟ କଣ। ସିମିଲାରଲି ହେକ୍ସାଡେସିମାଲ ନମ୍ବର, ହେକ୍ସାଡେସିମାଲ ମାନେ କେତେ? ହେକ୍ସାଡେସିମାଲ ମାନେ ଜାଣିଛ, ରାଇଟ? ସେଟା ହଉଛି 16, ରାଇଟ? ତ ଏଇ ହେକ୍ସାଡେସିମାଲ ନମ୍ବର ଯୋଉଟା 16 ଅଛି, ତ ତାର ସେମିତି ନମ୍ବର କଣ ଚେଞ୍ଜ ହବ? ଆମର ତ ନମ୍ବର ସିଷ୍ଟମରେ 9 ରୁ ଉପରକୁ ନାହିଁ, ରାଇଟ? ତ 16 କେମିତି କରିବା? ନା, ତା ପାଇଁ ସିଷ୍ଟମ ଯୋଉଟା କରାହେଇଛି ସେଟା କରାହେଇଛି କଣ ନା 0 ରୁ 9 ପର୍ଯ୍ୟନ୍ତ ନମ୍ବର ସିଷ୍ଟମ ୟୁଜ ହବ, ତାପରେ A ରୁ F ଯାଏ କ୍ୟାରେକ୍ଟର ୟୁଜ ହବ, ରାଇଟ? ଯୋଉଟା 10 ସେଟା ହଉଛି ଆମର A, ଯୋଉଟା 11 ସେଟା ହଉଛି B, ଯୋଉଟା 12 ସେଟା ହଉଛି C, ଏମିତି ହେଇକି F ହଉଛି 16। ଓକେ, ତ ଏଇଟା ସେଇଭଳିଆ ହବ। ତ ତାର ଯେତେବେଳେ ଆମେ ହେକ୍ସାଡେସିମାଲରେ କୋଉ ନମ୍ବର ଲେଖିବା, ସେ ନମ୍ବରଟା କେମିତି ଦେଖାହବ? ଏମିତି ଦେଖାହବ 19FDE। ଆଉ ତଳେ ଗୋଟେ ଆମେ ଆକ୍ଚୁଆଲି ଗୋଟେ ସବସ୍କ୍ରିପ୍ଟ କରିକି ଲେଖାଯାଏ 16, ଏଟା ଜଣାଇବା ପାଇଁ ଯେ ଏଇ ଯୋଉ ନମ୍ବରଟା 19FDE ଲେଖା ହେଇଛି ଏଟା ହଉଛି ଗୋଟେ ହେକ୍ସାଡେସିମାଲ ନମ୍ବର, ରାଇଟ? ଏଇ ହେକ୍ସାଡେସିମାଲ ନମ୍ବରର ଭ୍ୟାଲ୍ୟୁ କେତେ, ଦଶମିକ ଭ୍ୟାଲ୍ୟୁ କେତେ ଜାଣିଛ? ଦଶମିକ ଭ୍ୟାଲ୍ୟୁ ହଉଛି 1,06,462। ଯୋଉଟାକୁ ଆମେ ଦଶମିକରେ ଲେଖିଥିଲେ ଲେଖିଥାନ୍ତେ କି 1,06,462, ସେଟାକୁ ହେକ୍ସାଡେସିମାଲ ଲେଖିଲେ ଏମିତି ଗୋଟେ 5 ଟିକିଆ ନମ୍ବର ଲେଖା ହଉଛି। ସିମିଲାରଲି ଯୋଉ ଦେଖା ହଉଛି 12570 ଅକ୍ଟାଲ, ଯୋଉଟା 8 ଲେଖା ହେଇଛି ସବସ୍କ୍ରିପ୍ଟ, ତା ମାନେ ଏଟା ହଉଛି ଅକ୍ଟାଲ ନମ୍ବର, ରାଇଟ? ଦେଖ ଦଶମିକରେ କିଛି ଲେଖା ନାହିଁ, ଦଶମିକ ଲେଖା ନାହିଁ, ସେଟା ହଉଛି ଡିଫଲ୍ଟ ନମ୍ବର 10, ସେଥିରେ କିଛି ଲେଖା ନାହିଁ। ତା ଛଡା ବାକି ସବୁ ନମ୍ବର ସିଷ୍ଟମରେ ଆମକୁ ତଳେ ଲେଖିବାକୁ ପଡେ ସେଟା କୋଉ ନମ୍ବର ସିଷ୍ଟମ। ଏଠି ଲେଖା ହେଇଛି 12570, ଏଟା ହଉଛି ଅକ୍ଟାଲ ନମ୍ବର ସିଷ୍ଟମ। ଆଉ ୟାର ଦଶମିକରେ କନଭର୍ଟ କଲେ କେତେ ଆସିବ ଜାଣିଛ ପିଲାମାନେ? 54,496। ବୁଝିଲ? ତ ଏଇସବୁ ଜିନିଷ ଗୁଡାକ ଆମେ ଧୀରେ ଧୀରେ ଆଗରେ ପଢିବା, ଏଟା କାହିଁକି କେମିତି ଆସୁଛି, କଣ ଆସୁଛି, କଣ ଫାଇଦା, ଏସବୁ ଆଗକୁ ଆଉ ନେକ୍ସଟ ସ୍ଲାଇଡରେ ପଢିବା। ଏଇ ଏପିସୋଡରେ ହିଁ ପଢିବା, ନେକ୍ସଟ ସ୍ଲାଇଡରେ ପଢିବା। ସେମିତି ବାଇନାରୀ ଯୋଉ ନମ୍ବରଟା ଅଛି 10101, ଏଟା ସିନା 10101 ତମମାନଙ୍କ ପାଇଁ ଗୋଟେ ସୁଇଚ ଅନ୍ ଅଫ୍ ହେଇଗଲା, କିନ୍ତୁ ତାର ଡେସିମାଲ ନମ୍ବର କେତେ ହବ?
ଜାଣିଛ ପିଲାମାନେ यार डेसिमल नंबर होची 21 मजा लाଗୁଛି ନା କେମିତି 10101 ମାନେ ହେଲା 21 ତ ଏଟା ସବୁ ଆମେ ପର ସ୍ଲାଇଡରେ ପଢିବା କି କେମିତି ଏଟାକୁ ଚେଞ୍ଜ କରାହଉଛି କେମିତି ଏ ଜିନିଷଟା ଧୀରେ ଧୀରେ କନଭର୍ଟ କରିବା ଆମେ ଶିଖିବା କେମିତି କନଭର୍ଟ କରାହଉଛି ଏ ସବୁ ଜିନିଷ ଆଜି ଆମେ ଏଇ ଏପିସୋଡରେ ପଢିକି ଶିଖିବା ଓକେ ଓକେ ତ ଚାଲ ଏବେ ନେକ୍ସଟ ଜାଗାକୁ ଯିବା ଯୋଉଥିରେ ଆମେ ଆଉ ଟିକେ ଡିଟେଲରେ ଏଇ ନମ୍ବର ସିଷ୍ଟମକୁ ପଢିବା ଏଇ ସ୍ଲାଇଡରେ ମୁଁ ସବୁ ପ୍ରକାର ନମ୍ବର ସିଷ୍ଟମକୁ ଗୋଟିଏ ପେଜରେ ଆଣିକି ଆସିଛି ତାକି ସମସ୍ତଙ୍କୁ ଦେଖିବାକୁ ଇଜି ହବ ଆଉ ଏକା ସାଙ୍ଗରେ ଆମେ କମ୍ପେୟାର ବି କରିପାରିବା ତ ଚାଲ ପଢିବା କି ଦଶମିକ ବାଇନାରୀ ଅକ୍ଟାଲ ହେକ୍ସାଡେସିମାଲ ଏମାନଙ୍କ ଭିତରେ ଡିଫରେନ୍ସଟା କଣ କେମିତି ସେଟା ହଉଛି କଣଟା ହଉଛି ଓକେ ଓକେ ଆଉ ଏଥର ଆମେ ଦେଖିବା କି ଦେଖ ସେଇ ପୁରୁଣା ଏକ୍ସାମ୍ପଲ ନବା ଓକେ ତାପରେ ଦେଖିବା କି ଏଟା କୋଉଟା କେମିତି କ୍ୟାଲକୁଲେସନ କରାହଉଛି ଯେତେବେଳେ ଆମେ ଦଶମିକ ସିଷ୍ଟମ ଏଠି କ୍ୟାଲକୁଲେଟ କରୁଥିଲେ 1 2 3 4 ରାଇଟ ଆମେ କଣ କରୁଥିଲେ ନା 1 ଇନଟୁ ମାନେ ମୁଁ ଯେ ପଛ ପଟୁ ଯିବି ରାଇଟ ତ ପଛ ଆଡକୁ ଗଲେ ମୋର କଣ ହବ ନା ମୁଁ କରିବି ଆଚ୍ଛା 4 ଇନଟୁ 10 ଟୁ ଦ ପାୱାର 0 10 to the power 0 କେତେ 1 correct like 4 into 10 to the power 0 3 into 10 to the power 1 which is 10 जोटा कि 10 right 2 into 10 to the power 3 correct जोटा कि 100 ଆଉ 1 into 10 to the power 4 ତାମାନେ କଣ ହେଲା ନା ଏଇ ଏକକ ସଂଖ୍ୟାରୁ ଆରମ୍ଭ କରିକି ଆମେ ଆଗକୁ 10 to the power କରିକି ଗଲେ ଫାଷ୍ଟ ହଉଛି 10 to the power 0 ତାପରେ 10 to the power 1 ଯୋଉଟାକୁ ଏକକ କହୁଛେ ତାପରେ ଦଶକ କହୁଛେ ଶତକ କହୁଛେ ରାଇଟ ତ ସେ ଯୋଉ କହୁଛେ ତାର ବେସିକାଲି ତାର ପଛପଟର ଲଜିକ ହେଲା କି ଯେ ପ୍ରତି ସଂଖ୍ୟାର ପୋଜିସନାଲ ଭ୍ୟାଲ୍ୟୁ ହଉଛି 10 to the power ପୋଜିସନ ଏଟା ହଉଛି 0th ପୋଜିସନ କୋଉଟା 4 ଏଟା ତ ଏଟା 10 to the power 0 ଏଟା ହଉଛି ଫର୍ଷ୍ଟ ପୋଜିସନ ଏଟା ହଉଛି 3 to the power 10 sorry 3 into 10 2 into 10 to the power 2 3 1 into 10 to the power 3 ତ ଆମେ ଏଇ ସବୁ ଗୁଡାକ ମିଶେଇ ଦବା ହଁ ଆମେ ଦେଖ ଏଠି କଣ କଲେ 4 ଗୁଣନ 1000 କରିଦେଲେ 4 ଗୁଣନ 100 ଗୁଣନ ମାନେ ସରି 4 ଗୁଣନ 1000 କରିକି ଆମେ ବାହାର କରିଦେଲେ ଏଠି କେତେ ହେଲା ଦେଖ 1000 230 ପ୍ଲସ୍ 4 ହେଲା 1 2 3 4 करेक्ट सिमिलरली कॉन्सेप्ट पिलाने मन रख कॉन्सेप्ट बहुत समान खाली तुमको टिके अड़ुआ लगी पारे स्टार्टिंग रे बट कॉन्सेप्ट सब जगह समान एठी जेमती हमर पूर्व चैप्टर में कौन पढ़िले हम पढ़िले एमानकर नंबर होची 0 ରୁ 9 0 ରୁ 1 0 ରୁ 7 0 ରୁ 9 ଆଉ एफ एउडाक सब आर होची नंबर एतिक भीतर से भ्यारी करंती एतिकी भ्यारी करला परे ସେମାନଙ୍କର ପୋଜିସନ ଅନୁସାରେ ସେମାନେ ସେ ଯୋଉ ନମ୍ବରର ଯୋଉ ପୋଜିସନ ଲେଖା ହେଇଛି ସେ ପୋଜିସନ ଅନୁସାରେ ସେମାନଙ୍କର ମଲ୍ଟିପ୍ଲାଏ କରିକି ତାପରେ ତାକୁ ଟୋଟାଲ କରିଦେବେ that's it so simple ଏଠି ଯେମିତି ଆମେ କଲେ ଆମେ ପୋଜିସନ ନମ୍ବରଟାକୁ ଏଠି ପକେଇଲେ ତାପରେ ତାକୁ ଏଠି ଟୋଟାଲ କରିଦେଲେ ହେଇଗଲା ଦଶମିକ ନମ୍ବର କରେକ୍ଟ ଚାଲ ଦେଖିବା ବାଇନାରୀ ନମ୍ବର ବାଇନାରୀରେ ଆମେ ଏଠି କଣ ଏକ୍ସାମ୍ପଲ ନେଇଥିଲେ ନା 10101 करेक्ट एटा बाइनरी थिला ମୁଁ ତମକୁ ସେତେବେଳେ କହିଥିଲି କି ଯେ ଆର ଟୋଟାଲ ସଂଖ୍ୟା ହେଲା 21 କେମିତି ହେଇଥିଲା ଏଟା ଦେଖ ବାଇନାରୀ ନମ୍ବର ପାଇଁ ବି ପ୍ରତି ଜର ଅଛି ପୋଜିଶନାଲ ଭ୍ୟାଲ୍ୟୁ ଦଶମିକର ବେସ୍ ନମ୍ବର କଣ ଥିଲା 10 ବାଇନାରୀର ବେସ୍ ନମ୍ବର କଣ 2 ଅକ୍ଟାଲର ବେସ୍ ନମ୍ବର କଣ 8 ହେକ୍ସାଡେସିମାଲର ବେସ୍ ନମ୍ବର କଣ 16 ରାଇଟ ଏ ନମ୍ବରଟାକୁ ମନେ ରଖ ପିଲାମାନେ ଏଗୁଡାକ ବହୁତ ଇମ୍ପୋର୍ଟାଣ୍ଟ ବେସ୍ ନମ୍ବର ତାପରେ ଟୁ ଦ ପାୱାର ଆସିବ ସେଟା ଅଲଗା ସେଟା ପଛରେ ମୁଁ କହିବି ଫାଷ୍ଟ ମନେ ରଖ କି କାହାର ବେସ୍ ନମ୍ବର କେତେ ओके सो बाइनरी जोटा बेस नंबर आसला ना 2 तापरे तुम कहछि एठी आरंभ हो टू द पावर 0 टू द पावर 1 टू द पावर 2 एमती हे कि जीवो राइट 10 100 1000 जेम थिला तो बाइनरी भी सेया करबा बाइनरी फर्स्ट होछि 2 टू द पावर 0 तापर होछि 2 टू द पावर 1 तापर होछि 2 टू द पावर 2 तापर होछि 2 टू द पावर 3 तापर होछि 2 टू द पावर 4 बड़ी बड़ी जो हमर दशमिक रे 10 थिला बाइनरी 2 रहिला
दैट्स इट। तापर कौन हम ना यही जो संख्या गुड़ाक अच्छी ता पोजिशन राइट से गुड़ाक ता संगे मल्टीप्लाए हेबे जेमती एठी हेतिले राइट तो ये मल्टीप्लाए हेतिले करेक्ट तो एठी ता सहित मल्टीप्लाए हेबे मल्टीप्लाए हला पर जति बाहरला सेति होछ तुम नंबर दशमिक नंबर सरला हाँ तो टू द पावर 0 होछ 1 एठी 1 एटा ला 1 एटा होची टू द पावर होची 2 बट एठी मल्टीप्लाए हला 0 सहित सो एटा 0 तापर एटा होची टू द पावर 4 1 सहित मल्टीप्लाए हला तो 4 हे गला एठी 0 सहित मल्टीप्लाए हला 0 हे गला एठी टू द पावर 4 होची 16 16 1 into 16 तो 16 हे गला तो 16 plus 4 20 बाकी 16 plus 4 20 plus 1 21 तो जोटा आमे 10101 बाइनरी रे कहूछु 2 सबस्क्रिप्ट लगेगी सेटा होची डेसिमल रे 21 बुझिगला बस एबे चलो तम माने ही करि परिबो कि अच्छा ऑक्टल ला केमती हिसाब करा ऑक्टल आमे देखतिला नंबरटा कोन 12570 तो 12570 कर तो 8 लिख देतिले जानिले कि अच्छा ऑक्टल नंबर तो प्रथम नंबरटा केते हबो अच्छा यार बेस सिस्टम बेस नंबर केते ऑक्टल करेक्ट 8 तो ताजे 8 है तार बेस सिस्टम तो प्रथम एकक संख्याटा एकक घरर टू द पावर केते हबो 0 करेक्ट तापरे 1 तापरे पावर 2 पावर 3 तापरे पावर 4 the base to the power 0 base to the power 1 base to the power 2 base to the power 3 base to the power 4 करेक्ट तापर हमर थिला ए जो नंबर ओडा कठी अछि जोडा का ऑक्टल 0 टू 8 भीतर जो नंबर अछि से मानकर प्लेस वैल्यू पे से फेस वैल्यू को आनी कि प्लेस वैल्यू सहित मल्टीप्लाई करा एठी थिला केते स्टार्टिंग रे एकक संख्या रे केते प्लेस वैल्यू सॉरी फेस वैल्यू केते थिला फेस वैल्यू थिला 0 एठी 0 मल्टीप्लाई करा गेला तापटर फेस वैल्यू थिला केते नंबरटा 7 7 आसला प्लेस वैल्यू सहित मल्टीप्लाई गेला तापर 5 आसला प्लेस वैल्यू सहित मल्टीप्लाई गेला तापर 2 आसला तार प्लेस वैल्यू सहित मल्टीप्लाई गेला तापर 1 आसला तार प्लेस वैल्यू सहित मल्टीप्लाई गेला तो टोटल जे तुम हिसाब करके बाहर करिवो ताले ता आसीबो 5996 को हिसाब रे दशमिक हिसाब रे बुझ परछो तो एठी ऑक्टल 12570 टा हां होची दशमिक रे 5496 केबे त माने बुझी गलानी हेक्साडेसिमल तो तुम निजे निजे कर दबो आ कोन करेक्ट तो हेक्साडेसिमल सेमतिया किंतु हेक्साडेसिमल हमर टिके दीटा जिनस करबा एठी भूल एग्जांपल टा सेट करा हिची बट तुम माने निजे निजे करि परिबो ओके गुड चलो देखियो टे डिटेल ले आउ टिके हमें नेक्स्ट नंबर सिस्टम को जिबा कोन देखिबा ना अच्छा हमें कोन कोन नंबर सिस्टम देखिले आउ सेथिरे हमें कोन कोन पढिले आउ सेथुरु हमें आ कोन कोन काम करिबा राइट ओके तो दशमिक रु आमे देखिले प्रथम जस्ट एग्जांपल देखिले कि दशमिक रु अन्य बेस सिस्टम अन्य बेस सिस्टम दशमिक बेस सिस्टम तापर आमे एई संख्या परिवर्तन अदल बदल रे सेक्शन रे पढिबा कि केमिति बाइनरी ऑक्टल फटाफट बनि परिबो ऑक्टल रो बाइनरी फटाफट बनि परिबो बाइनरी रो हेक्साडेसिमल फटाफट बनि परिबो हेक्साडेसिमल रो बाइनरी फटाफट बनि परिबो एडा सब पढा हबो ओके एडा पढिबा पूर्वरु आमे किंतु गोटे जिंस दीटा डेफिनेशन मन रखिया अछि कोन ना गोटे एलएसडी लिस्ट सिग्निफिकेंट डिजिट्स सर्वनिम्न गुरुत्वपूर्ण संख्या एमएसडी मोस्ट सिग्निफिकेंट डिजिट वा सर्वाधिक गुरुत्वपूर्ण संख्या ये एलएसडी एमएसडी को जानिया बहुत दरकार जेता हमें दशमिक रु को सिस्टम रु आउ गोटे बेस सिस्टम को बाहर करछे डेटा हमें एठी कोन करले पूर्व सेक्शन में हमें बाहर करले कि जे केमिति हमें द अलगा सिस्टम रु दशमिक को नंबर टाणी के आसले राइट एबे हमको देखिया पड़ो कि अच्छा दशमिक रो से सिस्टम को जीवा पे कोन रास्ता अछि एटा सब हमें डिटेल ले पढिबा हबे ओके या ऊपर तुम जो प्रोग्राम लिखियो तो प्रोग्राम भी लिखि कि निजे करै परिबो ये बढ़िया इंटरेस्टिंग प्रोग्राम भी बने ए सब ऊपर किंतु आज हमें केवल थ्योरी रे पढिबा कि एटा केमिति बनुची ओके आउ तुम सब बुझी पारछो तो एपर्यंत मते सब बुझी पारछो टिके अधिक अछि किंतु वीडियो को बारंबार देखि परिबो आगु को जाई परिबो
ଆଚ୍ଛା, ତ ଆମେ ଦେଖିବା କଣ ନା ଦଶମିକରୁ ଅନ୍ୟ ବେସ୍ ସିଷ୍ଟମକୁ କନଭର୍ଟ ଯଦି କରିବାର ଅଛି, ତାହେଲେ କେମିତି କରାଯାଏ? ମୁଁ ଅଲରେଡି ପୂର୍ବ ଏକ୍ଜାମ୍ପଲରେ ବୁଝେଇ ସାରିଛି, ବାସ୍ ଏଇଥର ଏବେ ଆଉ ଥରେ ତାକୁ ଟିକେ ଭଲସେ ପଢିବା। ଆଚ୍ଛା, ଆମେ ଏବେ କଣ ପଢିବା ନା ଦଶମିକରୁ ଅନ୍ୟ ବେସ୍ ସିଷ୍ଟମକୁ କେମିତି ନମ୍ବର ଗୁଡାକ ଚେଞ୍ଜ ହୁଏ। ଅଣଦଶମିକରୁ ନୁହଁ, ଦଶମିକରୁ ଅଣଦଶମିକ ସିଷ୍ଟମକୁ, ରାଇଟ୍? ମାନେ ଡେସିମଲ ଟୁ ଅଦର ନମ୍ବର ସିଷ୍ଟମକୁ କେମିତି ଚେଞ୍ଜ କରାଯାଏ। ରାସ୍ତା ବହୁତ ସିମ୍ପଲ। ଓକେ, ତ ଜିନିଷ କଣ କରିବା ନା ଆମେ ପ୍ରଥମେ ଗୋଟେ ଦଶମିକ ସଂଖ୍ୟା ନେଲେ, ତ ସେଇଥିରେ ଆମେ ଯୋଉ ବି ବେସ୍ ସିଷ୍ଟମକୁ ଚେଞ୍ଜ କରିବା, ବାଇନାରୀ ହେଇଥିଲେ 2ରେ, ଅକ୍ଟାଲ ହେଇଥିଲେ 8ରେ, ହେକ୍ସାଡେସିମାଲ ହେଇଥିଲେ 16ରେ, ଆମେ ତାକୁ କଣ କରିବା ନା ଷ୍ଟେପ 1ରେ ତାକୁ ସେତିକିରେ ଡିଭାଇଡ କରିବା। ଦଶମିକ ସଂଖ୍ୟାଟାକୁ ଯୋଉ ନ୍ୟୁ ବେସ୍ ସିଷ୍ଟମ ଯୋଉଟାକୁ ଆମେ କନଭର୍ଟ କରୁଛୁ ସେଥିରେ ଆମେ ଡିଭାଇଡ କରିବା। ତାପରେ ଷ୍ଟେପ 2ରେ ଆମକୁ ଯେତିକି ମିଳିଲା ଇଏ ଯୋଉଟାକୁ ଆମର କହନ୍ତି ରିମାଇଣ୍ଡର, ହଁ, ତ ସେ ଯୋଉ ଅବଶିଷ୍ଟ ଅଂଶ ଯେତିକି ବଳିଲା ସେଟାକୁ ସାଇଡ କରି ରଖିବା, ଆଉ ଯେତିକି ନମ୍ବରରେ ସେଟା ଡିଭାଇଡ ହେଲା ସେଟାକୁ ତଳେ ରଖିବା। ତ ଏଇ ଯୋଉ ସାଇଡରେ ଆମେ ରଖିଲେ ସେଟାକୁ ଆମେ ସର୍ବନିମ୍ନ ଗୁରୁତ୍ୱପୂର୍ଣ୍ଣ ସଂଖ୍ୟା କହିବା LSD ଭାବରେ ରଖିବା, ଆଉ ତାପରେ ସେଇ ପୂର୍ବର ଯୋଉ ବିଭାଜନର ଯୋଉ ଭାଗଟା ବାହାରିଲା ସେଇଟାକୁ ଆଉ ଥରେ ସେ ନୂଆ ବେସ୍ ସିଷ୍ଟମ ନମ୍ବରକୁ ଦ୍ଵାରା ପୁନର୍ବାର ଭାଗ କରିବା। କେତେ ସମୟ କରିବା ନା ଯେତେ ପର୍ଯ୍ୟନ୍ତ ଏଇ ଷ୍ଟେପଟାକୁ ଭାଗ କରି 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 ଯେତେ ପର୍ଯ୍ୟନ୍ତ ଆମେ ଦେଖିବା କି ଆଉ ଭାଗ ହେଇପାରୁନି। ଏବେ ଯୋଉ ନମ୍ବରଟା ଆସିଲା ସେ ନମ୍ବରଟା ତୁମର ନୂଆ ବେସ୍ ସିଷ୍ଟମର ନମ୍ବର ରେଞ୍ଜ ଭିତରେ ଆସିଲା, ସେତେବେଳେ ଆମେ ତାକୁ ଅଟକେଇ ଦବା। ମାନେ ଧର ତମର ନମ୍ବରଟା ଆସି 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 0 କି 1 ଆସିଲା, ତାହେଲେ ଆମେ ବାଇନାରୀ କନଭର୍ସନ କରୁଛେ ତ ସେଠି ଅଟକି ଯିବା। ଯଦି ଗୋଟେ ନମ୍ବର ଆମେ ଅକ୍ଟାଲରେ କରୁଛେ ଆଉ ଯୋଉ ଭାଗ ବାହାରିଲା ସେ ଭାଗଟା ଯଦି 0ରୁ 7 ଭିତରେ ଅଛି, ତାହେଲେ ଆମେ ସେଠି ଅଟକି ଯିବା। ବୁଝିପାରିଲ? ତାପରେ ଆମେ କଣ କରିବା ନା ତଳେ ଯୋଉ ନମ୍ବରଟା ରହିଲା ଶେଷ ଅଂଶ ସେଟା ହଉଛି MST। ତାପରେ ଆମେ MST ରୁ LST ପର୍ଯ୍ୟନ୍ତ ଯଦି ଆମେ ସିକ୍ୱେନ୍ସରେ ପଢି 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 ଯିବା, ଯୋଉ ନମ୍ବରଟା ବାହାରିବ ସେଇଟା ହଉଛି ତମର ନୂଆ ବେସ୍ ସିଷ୍ଟମର ନମ୍ବର। ଏଟାକୁ ଟିକେ ଭଲସେ ଦେଖିବା ଏକ୍ସାମ୍ପଲ ସହିତ, ତାହେଲେ ଟିକେ ଭଲସେ ବୁଝି ହବ। କରେକ୍ଟ? ଓକେ। ତ ଏଇ ଶ୍ରେଣୀରେ ଆମେ ଏବେ ପଢିବା କି ଗୋଟେ ଦଶମିକ ନମ୍ବର ସିଷ୍ଟମଟାକୁ ଆମେ ଗୋଟେ ବାଇନାରୀରେ କେମିତି ଭାଗ କରିବା। ବାଇନାରୀ ତ ସିମ୍ପଲ 0 1 ଦିଟା ନମ୍ବର ବାସ୍, ତେଣୁ ବାଇନାରୀରେ କେମିତି ଭାଗ କରିବା ସେଟାକୁ ଆମେ ଏଠି ଶିଖିବା। ଧର ଆମେ ଗୋଟେ ନମ୍ବର ନେଲେ, ସେ ନମ୍ବରଟା ଦଶମିକ ନମ୍ବର ନେଲେ, ଯୋଉ ନମ୍ବରଟା ହଉଛି 29, ତାର ଆମେ କଣ କରିବା ନା ବାହାର କରିବାକୁ ଚାହୁଁଛେ କି ଯେ ଆଚ୍ଛା ତାର ବାଇନାରୀ ଇକ୍ୱିଭାଲେଣ୍ଟ କେତେ। ବାଇନାରୀର ବେସ୍ ସିଷ୍ଟମ କେତେ? 2, ରାଇଟ୍? ତ ଆମର ପୁରୁଣା ର ଡେଫିନେସନ ଏଠି ଯୋଉଟା ଅଛି, ଏଇ ଡେଫିନେସନ ଅନୁସାରେ ପ୍ରଥମେ କଣ କରିବା ନା ଆମେ ନୂଆ ବେସ୍ ସିଷ୍ଟମର ମୂଲ୍ୟ ଦ୍ୱାରା ତାକୁ ଭାଗ କରିବା। କରେକ୍ଟ? ତ ଆମର ପ୍ରୋସେସ ଅନୁସାରେ ଆମର ନୂଆ ବେସ୍ ସିଷ୍ଟମର ବେସ୍ ହଉଛି 2, ରାଇଟ୍? ତ ପ୍ରଥମେ 29 କୁ ଆମେ 2ରେ ଡିଭାଇଡ କରିବା। 2ରେ ଭାଗ କଲେ କେତେ ବାହାରିବ ନା ରିମାଇଣ୍ଡର ରହିଲା 1, ଆଉ ଆମର ଭାଗଫଳ ରହିଲା 14। 14 ଦୁଣେ 28, ରାଇଟ୍? ତାପରେ 2ରେ ଡିଭାଇଡ କଲେ 29ରେ 14 ଆସିଲା, ତାପରେ ତା ଭାଗ ରହିଲା 1। କରେକ୍ଟ? ସିମିଲାରଲି ତାପରେ କଣ କରିବା, ଆମର ପୁରୁଣା ଥିଓରି ଅନୁସାରେ ଆମେ ଏଇ 2କୁ ଭାଗ କରି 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 ଯିବା ଯେତେ ପର୍ଯ୍ୟନ୍ତ ଲାଷ୍ଟ ନମ୍ବରଟା 0 କି 1 ନାହିଁ। କରେକ୍ଟ? ତେଣୁ ଆମେ ଆଉଥରେ 2ରେ ଭାଗ କଲେ, ଆଉଥରେ ଯେତେବେଳେ ଆମେ 2ରେ ଭାଗ କଲେ ସେ କଣ ହେଲା ନା ଏଥର ପୁରା ଭାଗରେ ଭାଗ ହେଇଗଲା। ତ ସେ ଲାଗି ଆମର ବାହାରିଲା ରେଜଲ୍ଟ କେତେ ନା 7, କେତେ ରହିଲା ଅବଶିଷ୍ଟ ଅଂଶ ନା 0। କରେକ୍ଟ? ଯେତେବେଳେ ପୁଣି ଦେଖିଲେ 7 ତ 2 କି ମାନେ 0 କି 1 ଭିତରେ ଆସୁନି, ତାଠୁ ଅଧିକ ଆସୁଛି, ତେଣୁ ପୁଣି 2ରେ ହରିବା। ତ ପୁଣି 2ରେ ହରିଲେ, କିନ୍ତୁ ଏଥର ଆସିଲା ଅବଶିଷ୍ଟ ଅଂଶ ଆସିଲା 1, ଆଉ
ଆମର ଭାଗ ହେଲା କେତେ 3 ରେ। ତ 3 ବି ସେମିତି 0 1 ଭିତରେ ରହୁନି, ତେଣୁ ଆମେ ଆଉ ଥରେ ଭାଗ କଲେ। ଏଠି ଆସିଲା ଅବଶିଷ୍ଟ ଅଂଶ 1, ତାପରେ ବଳିଲା କେତେ 1। 1ଟା ଆମର ନୂଆ ବେସ୍ ସିଷ୍ଟମ ଭିତରେ ଆସୁଛି 0 1 ଭିତରେ, ୟେସ୍। ତ ଆଉ କିଛି ହରିବା ଦରକାର ନାହିଁ। ତାପରେ ଯେତେବେଳେ ଆମେ ଏଇ ନମ୍ବରଟାକୁ କନଭର୍ଟ କରିବା, କଣ କୁହାଯାଇଥିଲା? ନମ୍ବରଟାକୁ ଆମେ ତଳୁ ଉପରକୁ ପଢି ପଢି ଯିବା, ରାଇଟ୍? ଦ ଲିଷ୍ଟ LSD MSD ମନେ ରହିଛି, ବାସ୍ ଲିଷ୍ଟରୁ ପଢି ପଢିକି ଯିବା। ଏ ଦେଖ, ତ ଆମର ଯୋଉ ନମ୍ବରଟା ଆସିଲା, ନୂଆ ନମ୍ବର ସିଷ୍ଟମଟା ଆସିଲା, ଏଟା ମୋର MSD ରୁ LSD ଯାଏଁ ମୁଁ ଲେଖିଦେଲି ଏଠି 1 1 3 0 1, ତଳୁ ଉପର ଯାଏଁ ପଢି ପଢି ଯିବି, ହେଲା? ତ MSD ରୁ LSD ଯାଏଁ ପଢି ପଢି ଗଲି, ଦେଖ ଏଠିକି ଆସିଗଲା, ବାସ୍। ତମର 29 ଯୋଉଟା ଥିଲା, 29 ର କେତେ ହେଲା ବାଇନାରୀ ନମ୍ବର? 11101। ଯଦି ମୁଁ ବାଇନାରୀ ନମ୍ବରରେ ଲେଖିବାକୁ ଚାହିଁବି 29, ତ ମୁଁ 29 ଲେଖିବିନି, ମୁଁ ଲେଖିବି 11101। ଇଜି, ରାଇଟ୍? ଗୁଡ୍। ତାହେଲେ ଆଉ ଗୋଟେ ନମ୍ବର ସିଷ୍ଟମରେ ଡିଭାଇଡ୍ କରିକି ପ୍ରୋସେସ ସବୁ ନମ୍ବର ସିଷ୍ଟମର ସମାନ, କାହିଁକି ନା ଯୋଉ ମୌଳିକ ଷ୍ଟାଣ୍ଡାର୍ଡ ବନା ହେଇଛି ସେଟା ସେଇ ଅନୁସାରେ ବନା ହେଇଛି। ଓକେ, ଗୁଡ୍। ସो ନେକ୍ସଟ ଦେଖିବା ଆମେ କି ଦଶମିକ ନମ୍ବରକୁ କେମିତି ଗୋଟେ ଅକ୍ଟାଲ ବେସ୍ ସିଷ୍ଟମକୁ ଟ୍ରାନ୍ସଫର କରିବ। ଅକ୍ଟାଲ ବେସ୍ ସିଷ୍ଟମର ବେସ୍ କେତେ? 8, ରାଇଟ୍? ଇଜି ପାଇଁ ମୁଁ ସେଇ ସେମ୍ 29 ନମ୍ବର ନେଇଛି, ତାକି ତମେ ଜାଣିପାରିବ କି ଯେ ଆଚ୍ଛା କଣ ଜିନିଷଟା ହଉଛି, କେମିତି ହେଇପାରୁଛି ସେଇଟା, ରାଇଟ୍? ତ ବେସ୍ ସିଷ୍ଟମ 8 ଅଛି, ରୁଲ ଅନୁସାରେ କଣ କରିବା? 29 କୁ 8 ରେ ହରି ହରି ଯିବା, ଯେତେ ପର୍ଯ୍ୟନ୍ତ ଆମର ଭାଗ୍ୟଫଳ ଆସିବ 0 ରୁ 7 ଭିତରେ, ସେଇଠି ଆମେ ଅଟକି ଯିବା, ଆଉ ସେଇ ଅନୁସାରେ ଆମେ ପଢି ପଢି ତଳ ଆଡୁ ଉପରକୁ ପଢିକି ଯିବା, ଆଉ ସେଇଟା ହେଇଯିବ ମୋ ନମ୍ବର। ତ ସେଇଥିରେ ଆମେ ଯେତେବେଳେ 8 କୁ ଏଟା ଆକ୍ଚୁଆଲି ମୁଁ 129 ନେଇଛି, ଟିକେ ବଡ ନମ୍ବର, ନଟ୍ 29, ଏଟା ଗୋଟେ ମିଷ୍ଟେକ୍ ଅଛି ଏଠି। ଓକେ, 129 ଯୋଉ ନେଇଛେ ଏଟାକୁ 8 ରେ ହରିଲି, 8 ରେ ହରିଲେ କେତେ ଆସିଲା ନା 1। କାହିଁକି ନା 128 ରେ ଡିଭାଇଡ ହେଇଗଲା 8 ଆରାମସେ, ହେଲା? କେତେ 16, 16 ଅଷ୍ଟା 128। ତାପରେ 16 ଟା ଆମର 0 ରୁ 7 ଭିତରେ ଆସୁଛି, ନାଇଁ, ତ ମତେ ଆଉ ଥରେ 8 ରେ ହରିବାକୁ ପଡିବ, ତେଣୁ ଆଉ ଥରେ 8 ରେ ହରିଲି, ଆଉ ଥରେ 8 ଥିଲେ 8 ଦୁଣେ 16 ହେଇଗଲା, ଆଉ 2 ବାହାରି ପଡିଲା। ସୋ ଇଜି, ରାଇଟ୍? ତ 2 0 ରୁ 7 ଭିତରେ ଆସୁଛି, ୟେସ୍। ବାସ୍, ତମର ନୂଆ ଅକ୍ଟାଲ ର ବେସ୍ ସିଷ୍ଟମ ନମ୍ବର କେତେ ହେଲା? 201, करेक्ट? तो octal base system number है 201। तो ये 129, okay, 129 is equal to 201 in octal। octal base system रे 201 रा मतलब जहाँ दशमिक बेस सिस्टम रे बा डेसिमल बेस सिस्टम रे 129 रो मतलब होची सेया। ओके, एबे चलो ए नंबर सिस्टम सहित आउ टिके खेलिबा। एबे कौन करिबा ना हम गोटे अणदशमिक नंबर को दशमिक रे कन्वर्ट करिबा। ओके, एटा हम ऑलरेडी एग्जांपल आगर देखि सारछे, बस थियोरी और स्टेप हिसाब रे मैं तुमको आउ थरे कहि दउ भी कह दउ चाहूची, इसलिए कि एटा आउ थरे देखिबा। चलो एंदी फॉर एग्जांपल उदाहरण स्वरूप आमे देखुचे एठी बाइनरी नंबर 11101 जेटा कि बाइनरी थिला, तार दशमिक सिस्टम टा केते ना आमे ऑलरेडी सेटा देखि सारछे कि समस्त प्रति नंबर सिस्टम रो जोटा पोजिशनल वैल्यू, राइट, बा प्लेस वैल्यू, सेटा को से नंबर से तो मल्टीप्लाई करके लास्ट को ऐड कर देले हे जाए। एंदी फर्स्ट होची हमरो 1 1 किंतु यार पोजिशनल वैल्यू 2 टू द पावर 0, 2 टू द पावर 1, 2 टू द पावर 2, 2 टू द पावर 3, 2 टू द पावर 4। तो ता संगे मल्टीप्लाई कोटा करछे ना ए नंबर रो सीक्वेंस 1 1, तापर आसला 0, एटी 0 मल्टीप्लाई करला, तापर 1 आसला 1 मल्टीप्लाई करला, तापर 1 तापर 1 1 1, तापर हिसाब कला को हमरा आसला 29। तो एई प्रोसेस रे हमें अण दशमिक नंबर रु दशमिक नंबर को कन्वर्ट कर परिबा। बस ए जगह रे जोठी 2 अछि सेटा 8 हे जिवो, जदि सेटा ऑक्टल नंबर हेतु सेटा 16 हे जिवो, जदि सेटा हेक्साडेसिमल नंबर हेतु, बाकी सब प्रोसेस समान। ओके, एबे चलो ओटे रिवर्स
गेम खेलिबा। रिवर्स गेम कौन ना गोटे अणदशमिक नंबर रु आउ गोटे अणदशमिक नंबर को चेंज कर। एबे हमें ता पूर्व स्टेप रे कोन देखले ना गोटे अणदशमिक नंबर को दशमिक रे कन्वर्ट करवाटा देखले। करेक्ट? कि जेतले गोटे अणदशमिक नंबर को आमे आउ गोटे अणदशमिक नंबर को कन्वर्ट करिया को चाहिबा सेते बेले हम पाखे केवल गोटिए रास्ता सेटा हला अणदशमिक नंबर को दशमिक रे प्रथमे कन्वर्ट करबा दशमिक नंबर को तापर आर नेक्स्ट अणदशमिक नंबर रे कन्वर्ट हमको गोटे मझिरे इंटरप्रेटर भलिया गोटे नंबर सिस्टम दरकार जो द्वारा आउ गोटे अलगा नंबर सिस्टम को कन्वर्ट करा माने एटे ए रु आसिला दशमिक रु गला बी को राइट एग्जांपल देखिबा चलो धरो गोटे अणदशमिक नंबर अछि ऑक्टल ओके ऑक्टल मते बाइनरी करे अछि ए दिरे तो दुटा अणदशमिक नंबर तो मते ऑक्टल बाइनरी करे अछि केन करबी ना ऑक्टल अग डेसिमल करबी बा दशमिक रु बाइनरी को कन्वर्ट करबी तो चलो देखिबा एठी ऑक्टल नंबर थला 25 करेक्ट तो 25 को तो मैं दशमिक करबी कौन हबो 5 8 टू द माने मैं प्रति डिजिट तार प्लेस वैल्यू सहित मल्टीप्लाई हबो प्लेस वैल्यू केतेटा 8 टू द पावर 0 8 टू द पावर 1 करेक्ट दीटा ही नंबर तापरे ए प्लेस वैल्यू ऑन द फेस वैल्यू गुडा को मल्टीप्लाई हो तो 5 into 8 to the power 0 2 into 8 to the power 1 तो टोटल केते हला ना 2 into 8 to the power 1 हला 16 एटा तमरो 5 रे हे गला काहे कि 8 to the power 0 is 1 तो 16 plus 1 हला 21 तो ए 225 जोटा ऑक्टल रे थिला सेटा मोर हे गला 21 डेसिमल रे करेक्ट तो तापर तो मैं बाइनरी को कन्वर्ट करबी मोर सिंपल हे गला बे बाइनरी रे 21 को कन्वर्ट करबी बाइनरी को तो 21 को बाइनरी केंद कन्वर्ट करम पूर्व पर जस्ट पढिले कि 21 को 2 रे डिवाइड करबा हां तो 2 डिवाइड करले मोर आसला रिजल्ट आसला 10 रिमाइंडर आसला 1 तापर हम पढिबा कि अच्छा ताको आउथर 2 रे डिवाइड करे एटा 5 एटा 0 5 टा को हम आउथर 2 रे डिवाइड करबा एटा ला 2 आउ 1 तापर 2 टा को आउथर डिवाइड करबा एटा ला 1 एटा ला 0 1 को आउथर डिवाइड करबा 1 रो डिवाइड करे दरकार पड़िबनी करेक्ट 1 को आउथर डिवाइड करे पड़िबो काहे कि ना हमको सेति कि जाय देखिबार अछि तो एटा बस तमरा सिंपल नंबर आसी गेला 10101 करेक्ट 10101 बस सेटा होची नंबर तमे जदि आउ थरे डिवाइड करके 0 करा पे चाहिबो तो तमे आउ एपट जो मु एपट आडो पढोतली राइट आई मु तुमको देखा दउछा मु ए 1 को आउ थरे डिवाइड कर नथली आउ थरे डिवाइड करले मु एका थरे ए जो सीधा लाइन रो पढी परिबी डिवाइड करे दरकार नै ट्रिक हैला कि एठू एमती बंकी की पढिबा जहा आउ गोट राउंड डिवाइड करके करबा भी सेया एमती बंकी पडले जहा एटा तला सेटा होची तमर एठी आउटपुट एबे देखिबा चलो शॉर्टकट तरीका कि गोटे आमे बाइनरी को ऑक्टल करबा तुमको मो लंबा तरीका देखेली किंतु बाइनरी को डेसिमल को करबो डेसिमल तपर ऑक्टल को करबो केते लंबा कथा टिके स्मार्ट टिके मुंडा खर्च कले तमे आहुरी जल्दी जल्दी सेटा को कर परिबो केमती करबो ना तमे देखिलो कि 10101 जोटा थिला डेसिमल आ पूर्व एग्जांपल ले एटी कोन थिला ना 10101 करेक्ट जोटा रो डेसिमल नंबर थिला 21 तर ऑक्टल नंबर थिला 25 चल देखिए पछाडो जाई कि देखिबा पहुंच परिबा केमती शॉर्टकट प्रोसेस रे करेक्ट तो शॉर्टकट प्रोसेस रे कोन ना ऑक्टल लो हमें बाइनरी नंबर बाहर करे बाइनरी नंबर को आर शॉर्टकट प्रोसेस हला जो बाइनरी नंबर अछि ताको हमें तीन तीन भाग रे डिवाइड करबा तीन तीन टा नंबर डिवाइड करबा जदि तीन रो कॉमन कम आसला ताले हमें 0 ऐड कर दबा एंड लेफ्ट साइड रे ता माने जेतेबेले मु एठी तीन तीन भाग रे डिवाइड करछि फर्स्ट तीनटा कोन आसला ना 1 0 1 राइट एट देखो 1 0 1 होछि तो फर्स्ट पीस तापर आसला 0 1 करेक्ट किंतु ये 0 1 टा होछि दी टिकिया नंबर तीनटा नै तो हमें कोन करता बां पट रे 0 लगे दो काने बां पट तुम जानछो 0 लगले तार वैल्यू किछि बढ़ेनी सेम ही रहे तो एठी सेकंड जो नंबर ता आसला तीन टिकिया ग्रुप रो सेटा हला 0 1 0
बेसिकली 01 थिला आ गोटे मु 0 एठी ऐड कर दिले करेक्ट तो मते दीटा तीन टिका नंबर मिलेला गोटे हला 101 आ गोटे हला 010 बस मोर काम एक्चुअली हे गला 50% काम हे गला नेक्स्ट परसेंट 50% काम कोन ना एई जो बाइनरी नंबरटा अछि ताको मु कोन करबी ना नॉर्मल कैलकुलेशन करके नंबरटा बाहर कर देबी तुम जदि देखिबो कि बाइनरी नंबर को तुम डेसिमल रे कन्वर्ट करिवो ताले केते हो जानचो 5 कना एटा होची 2 टू द पावर 0 तापर 0 तापर 2 टू द पावर 2 तो 2 टू द पावर 2 ला 4 4 प्लस 1 हैला 5 तो हैला 5 तापर एपटे केते आसीबो एटा आसीबो 2 काहे कि फर्स्ट 0 ता मल्टीप्लाई कर 0 हेला पछे 0 हे गेला एटा होची 2 द पावर 2 इनटू 1 हैला 2 तो एई जो नंबर दिटा आसिला जेहेतु आमे 8 रे 3 3 टिका भाग करके 8 रे लिमिट करछे ए नंबर टा केबे भी 7 रु अधिक आसीबो नाही माने मैक्सिमम कोन आसीबो एठी तमरा 1 1 1 दैट इज द मैक्सिमम नंबर राइट ताठो बड तो आस परिबोनी तो 1 1 1 एठी हैला 4 प्लस सॉरी एटा होची 1 प्लस 2 3 प्लस 4 7 तो मैक्सिमम आसीबो केते 7 मिनिमम तो 0 0 0 भी रही पारे तो 0 तो से लगी ऑटोमेटिक एटा ऑक्टाल ले कन्वर्ट हे गला तुमको कुछ करे पड़ला तो केते हैला ऑक्टाल नंबर 25 इंटरेस्टिंग बुझिला गुड तो एई भलिया हमें अलग अलग नंबर सिस्टम को कन्वर्ट करि थाउ राइट तो एबे चलो देखिबा कि गोटा ऑक्टाल नंबर अछि ताकू हमें केमिति बाइनरी को कन्वर्ट मैं आसो ना सब प्रकार कॉम्बिनेशन परम्यूटेशन देखिबार अछि ना ओके गुड तो ऑक्टल नंबर को हमें केमते बाइनरी देखिबा ऑक्टल नंबर से सेम एग्जांपल नवा ऑक्टल नंबर थला केते 25 25 ऑक्टल पावर रे ताकू हमें कोन करबार थिला ना हम ताकू कन्वर्ट करिया चलो बाइनरी जहां करथले तार रिवर्स रास्ता 2 और 5 को सेपरेट कर दियो एटे बारला 2 एटा बारला 5 राइट जत्ते बेले हमें से 2 5 को सेपरेट कर देले हमें कोन करले ना एटे 2 पाइले 5 पाइले କିନ୍ତୁ ए 2 5 होची कहार बेस सिस्टम बाइनरी बेस सिस्टम नहीं डेसिमल लो तो आमे जेतो एटा डेसिमल बेस सिस्टम आमे कोन करे ताको ए दुईटा को बाइनरी कन्वर्ट करे दुईटा को बाइनरी कन्वर्ट करले 1 0 आसे किंतु हमर कथार अछि जदि तीन टिका नंबर रु कम पड़ला तले 0 बाम पट लागियो तो ए नंबर टा हे गेला 0 1 0 सेमते 5 टा को तला बाइनरी कन्वर्ट करले एटा हे गेला 1 0 1 तो तापरे बस मिसई दियो 0 1 0 1 1 so basically 0 1 0 1 0 1 राइट बा ये जो बाम पट 0 टा काट देले 1 0 1 0 1 तो एटा हे गेल त बाइनरी नंबर सो सिंपल 3 रे डिवाइड करके ठीक आस्तिला एबे उल्टा करके ठीक आसीगला बस पिला माने ई नंबर सिस्टम जो जिंस गुडा को अछि जोडा को जो सो कांसेप्ट गुडा को कहलता नोट लेख ଆଉ ଘରେ ଅଲଗା ଅଲଗା ନମ୍ବରକୁ କନଭର୍ଟ କରିବାକୁ ଚେଷ୍ଟା କର ଏକ୍ସାମ୍ପଲ କର ଦେଖିବ ତମମାନଙ୍କୁ ବହୁତ ମଜା ବି ଲାଗିବ ଆଉ ତମ ପ୍ରାକ୍ଟିସ ବି ହେଇଯିବ ଓକେ ତ ଚାଲ ଆମେ ଦେଖିବା ଆଉ ଗୋଟେ ନମ୍ବର ସିଷ୍ଟମ ରହିଗଲା ହେକ୍ସାଡେସିମାଲ ନମ୍ବର ସିଷ୍ଟମ ରାଇଟ ତାହେଲେ ଦେଖିବା ହେକ୍ସାଡେସିମାଲ ନମ୍ବର ସିଷ୍ଟମ ଯେତେବେଳେ କନଭର୍ଟ କରୁଛୁ ବାଇନାରୀରୁ କେମିତି କରୁଛୁ ସିମ୍ପଲ ବାଇନାରୀ ଯେତେବେଳେ ଆମେ କନଭର୍ଟ କରୁଛେ ଅକ୍ଟାଲ ପାଇଁ ଆମେ କଣ କରିଥିଲେ 3 3 ରେ ଡିଭାଇଡ କରୁଥିଲେ କାହିଁକିନା 0 ରୁ 7 ଭିତରେ ଆମକୁ ଭାରି କରିବାର हेक्साडेसिमल नंबर है हमको 4 4 डिवाइड करया पड़ो बस बाकी सब प्रोसेस समान जेमते सी सेम नंबर 10101 को जेतर मु चारिटा भाग रे डिवाइड कली तो फर्स्ट अपन डाहण पटो काउंट करबी 4 4 ग्रुप डाहण पट फर्स्ट ग्रुप टा करे के रहबे 1010 सो बेसिकली एट देखो तमरो 0101 रहले फर्स्ट ग्रुप रे तापर रहला खाली 1 राइट तो 1 लिखला परे मते 4 4 टिका ग्रुप करे अछि तने बाध्य है कि मु कोन करली ना तीनटा 0 बसे देली ताकि से गोटे ग्रुप बन जिवे किंतु वैल्यू किछ इनक्रीज होबने खाली ग्रुप टा होई जिवो तो से कोन कला ना बस 4 4 ग्रुप बन देली गोटे अछि 1 रे 0 के थिला आ आकु जतले मु कन्वर्ट कर देबी टू डेसिमल नंबर राइट सॉरी डेसिमल नंबर को तो एटा से 5 को 5 आसला एटा 1 आसला तो 1 5 ये जो 1 5 हैला एटा हेक्साडेसिमल नंबर है
ଏଇ ନମ୍ବରଟା କାହିଁକି 4 ରେ ଡିଭାଇଡ୍ କରାହେଲା ତାକି କେବେ ବି 15 ରୁ ଉପରକୁ ଯିବନି ଏ ନମ୍ବର। କାହିଁକିନା ଆମର ହେକ୍ସାଡେସିମାଲରେ 0 to 9 A to F ଅଛି ରାଇଟ୍, ସେ F ରୁ କେବେ ଉପରକୁ ଯିବ ହିଁ ନାହିଁ। ତ ସେ ଲାଗି ତାକୁ 4 ରେ ଡିଭାଇଡ୍ କରାହେଲା, ତ ତମର ହେଇଗଲା। ସୋ ଇଜି ରାଇଟ୍, ନା କଣ କହୁଛ ପିଲାମାନେ? କରେକ୍ଟ? ଓକେ, ଲେଟ୍ସ ମୁଭ୍। ଆମେ ଏବେ ବାଇନାରୀରୁ ହେକ୍ସାଡେସିମାଲ ପଢିଲେ, ଚାଲ ଏବେ ପଢିବା ହେକ୍ସାଡେସିମାଲରୁ ବାଇନାରୀ କେମିତି କନଭର୍ଟ କରବ। ସେମ୍ ଯେମିତି ଆମେ ଅକ୍ଟାଲରେ କରିଥିଲେ, ଏକ୍ଜାକ୍ଟଲି ସେମ୍। ହେକ୍ସାଡେସିମାଲ ନମ୍ବରଟା ପୂର୍ବ ଥର ବାହାରିଥିଲା, କେତେ ବାହାରିଥିଲା? 1 ଆଉ 5, ଦୁଇଟାକୁ ଅଲଗା କରିଦିଅ, 1 ଆଉ 5 ହେଇଗଲା। 5 କୁ ତମେ ବାଇନାରୀରେ କନଭର୍ଟ କର, 1 କୁ ତମେ ବାଇନାରୀରେ କନଭର୍ଟ କର, ବାସ୍ ୟୁ ଆର୍ ଡନ୍। କରେକ୍ଟ? ସୋ ଇଟ୍ ଇଜ ଭେରି ସିମ୍ପଲ। ଆଉ ତୁମକୁ କିଛି କରିବାର ନାହିଁ, 4 ଡିଭାଇଡ୍ କରିଦେଲେ ତମର କାମ ହେଇଗଲା। ଏଟା ହେଲା ତମର ସର୍ଟକଟ୍ ମେକାନିଜମ ହେକ୍ସାଡେସିମାଲରୁ ବାଇନାରୀକୁ କନଭର୍ଟ କରିବା। ହେଲେ ଗୋଟେ ଛୋଟିଆ ଜିନିଷଟା ଯୋଉଟା କି ଆମର ଇନିशिଆଲି ମୁଁ ତୁମକୁ କଣ୍ଟେଣ୍ଟରେ କହିନଥିଲି, ସେଟା ପଢିବା। ଆଉ ସେଟା ହଉଛି ଇଣ୍ଟରନେଟ ଭର୍ସେସ ଇଣ୍ଟ୍ରାନେଟ। କାହିଁକି ନା ଏଇ ଜିନିଷଟା ବହୁତ ଥର ତୁମ ମୁଣ୍ଡକୁ ଆସିବ କି କମ୍ପ୍ୟୁଟର କେମିତି ଲିଙ୍କ ଅଛି, କେମିତି କନେକ୍ଟେଡ ଅଛି, ଦିଟା କମ୍ପ୍ୟୁଟର କେମିତି କାମ କରୁଛନ୍ତି, ଇଣ୍ଟରନେଟ ମାନେ କଣ, ଇଣ୍ଟରନେଟ ମାନେ କଣ। ତ ସେ ସବୁ ଜିନିଷକୁ ସବୁ ଜାଣିବା ପାଇଁ ହେଲେ ଆମକୁ ଏଟା ଟିକେ ନଲେଜ ଥିବାଟା ଭଲ। ଯେହେତୁ ଆମେ ବେସିକ କମ୍ପ୍ୟୁଟର ପଢୁଛେ, ତ ଆମେ ଭାବିଲୁ କି ଆଚ୍ଛା ଠିକ ଅଛି, ତାହେଲେ କେମିତି କଣ ଏକ୍ସାମ୍ପଲ ଦେଇକି ବୁଝେଇଦେଲେ ତମମାନେ ନେଟୱାର୍କିଂ ବା ଇଣ୍ଟରନେଟ ତମେ ବୁଝିପାରିବ। କମ୍ପ୍ୟୁଟର ନେଟୱାର୍କିଂ ଗୋଟେ ବହୁତ ବଡ ସବଜେକ୍ଟ, ବହୁତ ବଡ ସବଜେକ୍ଟ। ତମେ ଯେତେବେଳେ ବଡ ହେଇକି ଇଞ୍ଜିନିୟରିଂ ପଢିବ, ସେତେବେଳେ ତମେ ଜାଣିପାରିବ ଏଟା ବହୁତ ବଡ ସବଜେକ୍ଟ। କିନ୍ତୁ ଆମକୁ ଏତେ ଦରକାର ନାହିଁ, ଆମକୁ ବହୁତ ଇଜିରେ ବୁଝିବାର ଅଛି। କରେକ୍ଟ? ସେଇ ଲାଗି ଏବେ ପଢିବା ଇଣ୍ଟ୍ରାନେଟ ଭର୍ସେସ ଇଣ୍ଟରନେଟ। ଇଣ୍ଟରନେଟ ମାନେ ହେଲା ଗୋଟେ ଜାଗାର ଭିତରର ନେଟୱାର୍କ, ଆଉ ଇଣ୍ଟରନେଟ ହେଲା ତମର ଗୋଟେ ଜାଗାର ମାନେ ଗୋଟେ ଗ୍ଲୋବାଲ ନେଟୱାର୍କ। ବୁଝିପାରିଲ? ଏଠି ଦେଖ, ଗୋଟେ ଏଠି ସର୍ଭର ଅଛି ଯୋଉଠି କି ତମର ସବୁତକ କମ୍ପ୍ୟୁଟର ଜଏନ୍ ହେଇକି ଅଛନ୍ତି। କିନ୍ତୁ ଏଇଟା ଯେତେବେଳକୁ ମୁଁ ଇଣ୍ଟରନେଟରେ ପକେଇବି, ଏଟା ହଉଛି ଇଣ୍ଟ୍ରାନେଟ। ଓକେ, ଏଟା ଯେତେବେଳେ ମୁଁ ଇଣ୍ଟରନେଟରେ ପକେଇବି, ସେତେବେଳକୁ ଏମିତି କେତେ ହଜାର ନେଟୱାର୍କ ଅଫ ନେଟୱାର୍କ ହବ। ବେସିକାଲି ଇଣ୍ଟରନେଟ ହଉଛି ନେଟୱାର୍କ ଅଫ ନେଟୱାର୍କ। କେତେ କେତେ ଇଣ୍ଟରନେଟ କୁ କଭର କରି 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 ଗୋଟେ ଇଣ୍ଟରନେଟ ବନୁଛି। ମୁଁ ତୁମକୁ ବହୁତ ଇଜି ଭାଷାରେ ବୁଝେଇ ଦଉଛି। କରେକ୍ଟ? ଆଚ୍ଛା, ତ ତାହେଲେ ଗୋଟେ ଏକ୍ସାମ୍ପଲ ନବା, ହଉଛି ଗୋଟେ ଆଡ୍ରେସ ବା ଠିକଣା। ଓକେ, ତମର ଦିଟା ଠିକଣା ଅଛି। ଗୋଟେ ହେଲା ସ୍ଥାନୀୟ ଠିକଣା, ଘର ନମ୍ବର 420। ପୋଲିସ ଧାରା 420 ନୁହଁ, ଘର ନମ୍ବର 420 ହେଲା। ତ ଘର ନମ୍ବର 420, ତ ଘର ନମ୍ବର 420 ଗୋଟେ ଜିନିଷ ଯିଏକି ପ୍ରତି ଏରିଆରେ ଅଛି। ଧର ଭୁବନେଶ୍ୱରରେ ତୁମର ଯଦେଭର ଗୋଟେ ଏରିଆ ହେଲା, ଆଚାର୍ଯ୍ୟ ବିହାର ଗୋଟେ ଏରିଆ ହେଲା, ଶହୀଦନଗର ଗୋଟେ ଏରିଆ ହେଲା, ଆଉ ସମସ୍ତଙ୍କର ଯଦି ନମ୍ବର ଏକା ଭଳିଆ ଅଛି, ତାହେଲେ ସମସ୍ତଙ୍କ ପାଖେ ଗୋଟେ ପ୍ଲଟ ନମ୍ବର ଥିବ ଯୋଉଟା ହେଲା 420। କରେକ୍ଟ? ତ ଯଦି ମୁଁ କେବଳ କହିବି କି ଯେ ମୋର 420 ହଉଛି ଘର ନମ୍ବର ଆଡ୍ରେସ, ତମେ କେମିତି ଜାଣିବ? କିନ୍ତୁ ତମେ ଯଦି ଅଛ ଅଲରେଡି ଶହୀଦନଗରରେ ରହୁଛ କି ଅଲରେଡି ଜୟଦେବବିହାରରେ ରହୁଛ, ତମେ ଜାଣିଛ କି 420 କୁହାହେଲା, ତମକୁ ପଚାରେ ସେ 420 ଘରଟା କୋଉଠି, ତମେ ଆରାମସେ କହିଦବ। କାହିଁକିନା ଯଦି ତୁମର ତମ ଏରିଆକୁ ଆସିକି 420 ପଚାର, ତମେ ଜାଣିଲ ଯେ ଆଚ୍ଛା ଏଟା ହଉଛି ମୋ ଲୋକାଲ ଆଡ୍ରେସ, ଲୋକାଲ 420 କୁ ମୁଁ କହିଲି। କେହି କେବେ ଯଦେବବିହାରର 420 କୁ ଯାଇକି ଆଚାର୍ଯ୍ୟ ବିହାରରେ ପଚାରିଲେ ସେ ତାକୁ ଭୁଲ ହବ। ତ ସେତେବେଳକୁ ତମକୁ କଣ ଦରକାର ନା ସହର ବା ଜାଗା ନହ ଯୋଡିକି ସେଥିରେ ତମକୁ ଗୋଟେ ଆଡ୍ରେସ ଦରକାର। କରେକ୍ଟ? ଯେମିତି କୋଉ ସାହି, କୋଉ ଜାଗା, କୋଉ ସହର, କୋଉ ରାଜ୍ୟ, ସେମିତି କୋଉ ଦେଶ। ଯଦି ମତେ ଆମେରିକାରୁ ୟୁଏସ ରୁ ଗୋଟେ ଲେଟର ପଠେଇବାର ଅଛି, ମୁଁ ଖାଲି ପ୍ଲଟ 420 କହିଲେ ହବନି। କାହିଁକି ନା ଆମେରିକା ଠୁ ନେଇକି ଭାରତ ମଝିରେ ଏତେ ଶହ ଦେଶ ଭିତରେ ସମସ୍ତଙ୍କ ପାଇଁ 420 ଅଛି। ତ ମତେ କଣ କହିବାକୁ ପଡିବ, ଧୀରେ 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 ମତେ ସେ ଆଡ୍ରେସ ଟାକୁ ଟିକେ ବଡ କରିବାକୁ ପଡିବ। ପ୍ରଥମେ କହିବି ଆଚ୍ଛା 420, କୋଉ ଜାଗା? ଶହୀଦନଗର। କୋଉ ସହର? ଭୁବନେଶ୍ୱର। କୋଉ ରାଜ୍ୟ?
ओडिशा को देश इंडिया एतिକି ତ ଲେଖିକି ମୁଁ ତାକୁ ଦେବି ୟୁଏସ୍ ଲୋକକୁ ସେତେବେଳେ ସେ ମତେ ଯୋଉ ପଠେଇବ ଜିନିଷ ସେ ଆରାମସେ ଆସିକି ମୋ ଘରେ ପହଞ୍ଚିବ କାହିଁକି ସେ ପ୍ରଥମେ ଇଣ୍ଡିଆକୁ ପଠେଇବ ଇଣ୍ଡିଆରୁ ସେ ପ୍ୟାକେଜ ଆସିବ ଓଡିଶାକୁ ଓଡିଶାରୁ ସେ ପ୍ୟାକେଜ ଆସିବ ଭୁବନେଶ୍ୱରକୁ ଭୁବନେଶ୍ୱର ସେ ପ୍ୟାକେଜ ଯିବ ଶହୀଦନଗରକୁ ଶହୀଦନଗରରୁ ପୋଷ୍ଟାଲ ଡିପାର୍ଟମେଣ୍ଟ ସେ ପ୍ୟାକେଜକୁ ନେଇକି 420 ପ୍ଲଟରେ ନେଇକି ପହଞ୍ଚେଇବ ତ ଶହୀଦନଗର 420 ବା ଶହୀଦନଗର ଯେତେ ଗୁଡାକ ଘର ଅଛନ୍ତି ସେମାନେ ହଉଛନ୍ତି ଇଣ୍ଟ୍ରାନେଟ ସେମାନେ ତାଙ୍କ ତ ଯୋଉ ନେଟୱାର୍କ ଅଛି ଯୋଉ କନେକ୍ସନ କରାହେଇଛି ସେମାନେ ହଉଛନ୍ତି ଲୋକାଲ କନେକ୍ସନ ଏଟାକୁ କୁହନ୍ତୁ ଆମେ ଇଣ୍ଟ୍ରାନେଟ ଏଇଭଳିଆ ଶହ ଶହ କନେକ୍ସନ ଶହ ଶହ ଜାଗାକୁ ନେଟୱାର୍କକୁ ଯଦି ମିଶେଇକି ଆମେ ଗୋଟେ ଲେୟାର ବାଇ ଲେୟାର ବନେଇକି ଗଲେ ସେଟାକୁ ଆମେ କହୁଛୁ ଇଣ୍ଟରନେଟ ଆମ ମଝିରେ ବହୁତ ପ୍ରକାର ଅଲଗା ଅଛି କନସେପ୍ଟ ସବୁ LAN WAN ଅଛି ବଟ୍ ସେଟାକୁ ଏଗେନ୍ ମୁଁ ଯୋଉ କହିଲି କି ନେଟୱାର୍କିଂ ବହୁତ ବଡ ସବଜେକ୍ଟ ତାକୁ ସେଟା ପଢିବା ପାଇଁ ବହୁତ ଦିନ ଲାଗିବ ତ ସେଥିପାଇଁ ସେଥିରେ ନ ଯାଇକି ଆମେ ବାସ୍ ଉପର ଉପରୁ ଜାଣିବା ପାଇଁ ଏଇଟାକୁ ଯେମିତି ଆମେ ଆମର ପୋଷ୍ଟାଲ ଆଡ୍ରେସରେ ଜାଗା ପିନ୍ କୋଡ୍ ପକଉଛୁ ସେମିତି ଇଣ୍ଟରନେଟ ବା ଇଣ୍ଟ୍ରାନେଟ ଦିଟା ଜାଗାରେ ଆମର ଯୋଉ ଆଡ୍ରେସ ସିଷ୍ଟମ ଅଛି ତାକୁ କୁହାଯାଏ ଆଇପି ଆଡ୍ରେସ ଇଣ୍ଟରନେଟ ପ୍ରୋଟୋକଲ ଆଡ୍ରେସ ଓକେ ସେ ଆଇପି ଆଡ୍ରେସରେ 4ଟା ୟୁନିଟ୍ ଥାଏ ଆଉ ସେ 4ଟା ୟୁନିଟ୍ ଡିସାଇଡ୍ କରେ କି ଆପଣଙ୍କର ସେ କମ୍ପ୍ୟୁଟରଟା କୋଉଠି ଅଛି କୋଉଠି କନେକ୍ଟେଡ ଅଛି ଆଉ ସେଇ 4ଟା ୟୁନିଟ୍ ଇଣ୍ଟରନ୍ୟାସନାଲ ଲେଭେଲରେ ତାକୁ ଆମେ ଆଇପି ଆଡ୍ରେସ ଯୋଉଟା କହୁ ସେଥିରେ ବି ସେମାନେ ବାହାର କରିପାରିବେ କି ଏଇ 4ଟା ୟୁନିଟ୍ ଏଇ କମ୍ପ୍ୟୁଟରଟା ହୋଲ ୱାର୍ଲଡରେ କୋଉଠି ଅଛି ବୁଝିପାରିଲ ଓକେ ଆଇ ଥିଙ୍କ ଆଜି ଆମର ଯାହା ପଢିବାର ଥିଲା ସେଟା ହେଇଗଲା ଆମେ ପ୍ରାୟ ସବୁ ଜିନିଷକୁ କଭର କରିଦେଇଛୁ ବେସିକ ଜିନିଷ ଯେତେ ସବୁ କଭର କରିବାର ଥିଲା କରିଦେଲୁ ଆମେ ଗୋଟେ କମ୍ପ୍ୟୁଟର ଲେଆଉଟ୍ କୋଉ ଟିକେ ଡିଟେଲରେ ଜାଣିଲୁ ମେମୋରି କୋଉ ଟିକେ ଡିଟେଲରେ ଜାଣିଲୁ କମ୍ପ୍ୟୁଟର ଭିତର ଜିନିଷ ଯନ୍ତ୍ର ଗୁଡାକ ଆମେ ଟିକେ ଜାଣିଲୁ ଅପରେଟିଂ ସିଷ୍ଟମ କଣ ଆପ୍ଲିକେସନ ସଫ୍ଟୱେयर କଣ ସେଟା ସବୁ ଟିକେ ଜାଣିଲୁ ତାପରେ ଆମେ ଜାଣିଲୁ ସଂଖ୍ୟା ପ୍ରଣାଳୀ କଣ ସଂଖ୍ୟା ପ୍ରଣାଳୀ ଭିତରେ ଆଦାନ ମତଲବ ପରିବର୍ତ୍ତନ କେମିତି କରିବ ଅଦଳ ବଦଳ କେମିତି କରିବ କନଭର୍ସନ କେମିତି କରିବ ସେଟା ବି ଟିକେ ଜାଣିଲୁ ଏଇଠି ମୁଁ ଗୋଟେ ଲିଙ୍କ ଦେଇଛି ଏ ଲିଙ୍କ ଟାକୁ ତମେ ୟୁଜ କରିପାରିବ ଯେତେବେଳେ ତମେ ଗୋଟେ ନମ୍ବର ସିଷ୍ଟମରୁ ଆଉ ଗୋଟେ ନମ୍ବର ସିଷ୍ଟମକୁ କନଭର୍ଟ କରୁଛ ଜାଣିବା ପାଇଁ କି ସେଟା ଠିକ ଅଛି ନା ଭୁଲ ଅଛି ତୁମେ ଏଇ ଲିଙ୍କ ଟାକୁ ୟୁଜ କରିକି ଜାଣିପାରିବ ଆଉ ଆମେ ଏବେ ନେକ୍ସଟ ସେସନରୁ ସି ପ୍ରୋଗ୍ରାମିଂ ଆରମ୍ଭ କରିବା ବେସିକ ଆମେ ଆରମ୍ଭ କରିବା ଗୋଟେ ପ୍ରୋଗ୍ରାମ ମାନେ କଣ ମୁଁ ତ ଆଜି ବାସ୍ ବହୁତ ହାଇ ଲେଭେଲରେ ବୁଝେଇଦେଲି ତାପରେ ଆମେ ଆରମ୍ଭ କରିବା ପ୍ରୋଗ୍ରାମ ମାନେ କଣ ବେସିକ ପ୍ରୋଗ୍ରାମର ଷ୍ଟ୍ରକ୍ଚରଟା କେମିତିଆ କନସେପ୍ଟ କେମିତି ସେଟା ସବୁ ଦେଖିବା ଆଉ ତାପରେ ଧୀରେ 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 ସି ପ୍ରୋଗ୍ରାମ ପଢିବା ଆରମ୍ଭ କରିବା ସୋ ଧନ୍ୟବାଦ ପିଲାମାନେ ଆଜିର କ୍ଲାସ୍ ଆଟେଣ୍ଡ କରିବାରୁ ଆଶା କରୁଛି ଏଇଟା ବହୁତ ଭଲ ଲାଗିଥିବ ଆଉ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଲାଗିବ ଆଉ ବୁକ୍ସ ରାପିଡର ଏଇ ଯୋଉ କରାହଉଛି କ୍ଲାसेସ୍ ଗୁଡାକ ଏଗୁଡାକ ତମ ସମସ୍ତଙ୍କର ଭଲ ପାଇଁ କରାହଉଛି ତମ ସମସ୍ତଙ୍କର ଗ୍ରୋଥ ପାଇଁ କରାହଉଛି ତମ ସମସ୍ତଙ୍କର ଜ୍ଞାନ ବଢେଇବା ପାଇଁ କରାହଉଛି ତାର ବୁକ୍ସ ରାପିଡର ଫେସବୁକ୍ ହଉ ୟୁଟ୍ୟୁବ ହଉ କି ତାଙ୍କର ବୁକ୍ସ ରାପିଡ ଡଟ୍ ଓଆରଜି ଡଟ୍ ଇନ୍ ୱେବସାଇଟ୍ ହଉ ଯାଇକି ତୁମମାନେ ସେଠି ରେଜିଷ୍ଟର କର ସବସ୍କ୍ରାଇବ କର ବେଲ୍ ଆଇକନ୍ ଦବାଅ ତାକି ଆମେ ନୂଆ ନୂଆ ଭିଡିଓ ଯେତେବେଳେ ବାହାର କରିବୁ ପ୍ରୋଗ୍ରାମିଂ ଆଉ କମ୍ପ୍ୟୁଟର ତମେ ପଢିପାରିବ ବାକି ସବୁ ଭିଡିଓ ବି ଦେଖିପାରିବ କ୍ଲାସ ର ଭିଡିଓ ଦେଖିପାରିବ ଓଡିଆର ତମ ସିଲାବସ ର ଭିଡିଓ ଦେଖିପାରିବ ତ ବୁକ୍ସ ରାପିଡରେ ବହୁତ ସାରା ଜିନିଷ ଅଛି ତାର ଫାଇଦା ଉଠାଅ ଆଉ ନିଜର ଜ୍ଞାନ ବଢାଅ ଥ୍ୟାଙ୍କ ୟୁ ଭେରି ମଚ୍ ଧନ୍ୟବାଦ